नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्य नाम्ने गौरतिष्वे नमः। वन्देऽहं श्रीगुरुश्रीयुतपदकमलं श्रीगुरुं वैष्णवासं श्रीरूपं सागरजातं शोगणरघुनाथं नित्यं दशाद्वैतं चावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान सहगणललिता श्रीविशाखनित्वशम्। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुत देवी प्रणमामि हरिप्रिये। नमो नलिननेत्राय वेणुबद्य विनोदिने राधाधरसुधापान शलिने वनमालिने राधामृश्वेश्वरीं रम्या गोविन्दं महिनीं परा वृषभानुसुतं देवी नमामि श्रीहरिप्रियम्। महाभावस्वरूपं त्वा कृष्णप्रियापरीयसि प्रेमभक्ति तद्देवी राधिके त्वां नमाम्यहम्। वन्दे वृन्दावन गुरुकृष्णकमललोचनं वल्लभी वल्लभं देवं राधालिङ्गितविग्रहं नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथ इति नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयामुदीरये। नष्टप्रायेषु अभद्रेषु नित्यं भागवत सेवया भगवत उत्तमश्लोके भक्तिर्भवति नैष्ठिके। मूकं करोति वाचालं पङ्गुं लङ्घयते गिरि यत्कृपातमः वन्दे श्रीगुरुदिनतारिणे परमानन्दमाधव। कृष्णाय वसुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। कृष्णाय वसुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। सच्चिदानन्दरूपाय विश्वोत्पादहेतवे तपत्रयविनाशाय श्रीकृष्णाय वयं नमः। एतजंश कलापुंस कृष्णस्तु भगवान् स्वयं इन्द्रारिविगुणं लोकं मडयन्ति जुगे जुगे। श्रीराम रामेति रामेति रमे रामे मनोरमे सहस्रनाम तत्तुल्यं राम नाम वरानने। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा। प्रणाम ସମସ୍ତଙ୍କୁ, ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାରେ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଏବଂ ଶୁଭକାମନା ସହିତ ଇସ୍କନ ମାଙ୍ଗାଲୋର ତରଫରୁ ଆୟୋଜିତ ହେଉଥିବା ଏହି ଲେଭେଲ 3 ର ଈଶୋପନିଷଦ କ୍ଲାସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତତ୍ସହିତ ମନ୍ତ୍ର 12 ଆଜି ଆମେ ପାଠ କରିବା ପୂର୍ବରୁ ଆମେ ମନ୍ତ୍ର 11 ପର୍ଯ୍ୟନ୍ତ ପଢି ଆସିଛେ। ତା ପୂର୍ବରୁ ମୋର ଦୀକ୍ଷା ଗୁରୁ ଶ୍ରୀନାଥ ଶ୍ରୀକୃଷ୍ଣ ସ୍ୱାମୀ ଗୁରୁ ମହାରାଜ, ସମସ୍ତ ଶିକ୍ଷା ଗୁରୁ, ଇସ୍କନର ପ୍ରତିଷ୍ଠାତା ଆଧ୍ୟାତ୍ମିକ ଗୁରୁ ଶ୍ରୀଲ ପ୍ରଭୁପାଦ, ଉପସ୍ଥିତ ଥିବା ସମସ୍ତ ବୈଷ୍ଣବ ବୈଷ୍ଣବଙ୍କ ଚରଣରେ କୋଟି ପ୍ରଣତି ନିବେଦନ କରି ଭଗବାନ ଶ୍ରୀ ହରି ଶ୍ରୀ କୃଷ୍ଣଚନ୍ଦ୍ର ଦେବ ରାଧାରାଣୀଙ୍କର ପାଦ ଯୁଗଳରେ କୋଟି ପ୍ରଣତି ନିବେଦନ କରି ତାଙ୍କଠାରୁ କୃପା ଭିକ୍ଷା ପ୍ରାପ୍ତ କରି ଆଜିର ଏହି ଈଶୋପନିଷଦର ମନ୍ତ୍ର 12କୁ ଆଜି ଆମେ ପଠନ କରିବାକୁ ଯାଉଛେ। ମନ୍ତ୍ର 12ରେ ପ୍ରସଙ୍ଗ କଣ ନା ପ୍ରସଙ୍ଗ ରହୁଛି ଭ୍ରମର ଆବରଣ ଭେଦ। କିଭଳି ଭାବରେ ଆମେ ଭ୍ରମରେ ରହିଛେ ଏବଂ ସେଇ ଆବରଣରୁ ଆମେ କିଭଳି ଭାବରେ ଭେଦ କରି ବା ଆମେ ସେଥିରୁ ନିର୍ଗତ ହୋଇ କିଭଳି ଭାବରେ ଭଗବାନଙ୍କର ସେହି ମାୟାରୁ ମୁକ୍ତ ହୋଇ ସଚିଦାନନ୍ଦ ସ୍ୱରୂପ ଅଖିଳ ବ୍ରହ୍ମାଣ୍ଡ ନାୟକ ସେଇ ପରମାତ୍ମାଙ୍କର ସ୍ୱରୂପକୁ ବୁଝିପାରିବା ଏବଂ ତାଙ୍କର ସେବା କରିପାରିବା। ଯେଉଁ ଭଗବାନଙ୍କର ଯୋଉ ତ୍ରିସ୍ତରୀୟ ଜାଣିବାର ଯୋଉ ପ୍ରକ୍ରିୟା ରହିଛି ସେଥିରେ ଆମେ ପ୍ରାଥମିକ ସ୍ତର, ଦ୍ୱିତୀୟ ସ୍ତର ଏବଂ ତୃତୀୟ ସ୍ତରରେ ଉପନୀତ ହୋଇ ଭଗବାନଙ୍କର ଏବଂ ନିଜର ଯୋଉ ମୋକ୍ଷ ବା ମୁକ୍ତି ପ୍ରାପ୍ତ କରିବା ପାଇଁ ଭଗବାନଙ୍କର ନିକଟରେ ତାଙ୍କର ଧାମରେ କିମ୍ବା ତାଙ୍କ ଲୋକରେ କିମ୍ବା ତାଙ୍କରି ରୂପକୁ ଆଧାର କରି କରିବାର ଯୋଉ ମନୋବୃତ୍ତି ତାହା ଉପରେ ଆମକୁ ଦିଆଯାଇଛି। ସେଥିପାଇଁ ଆମକୁ ଦୁଇଟି ମାର୍ଗ ଦିଆଯାଇଛି। ତେଣୁ ଏଇଭଳି ଭାବରେ ଆମେ ଆଲୋଚନା କରିବା। ଏଥିରେ ପ୍ରସଙ୍ଗ ରହିଛି ଗୋଟିଏ ଗଭୀର ଆଧ୍ୟାତ୍ମିକ ବିଶ୍ଳେଷଣ କରୁଛି। ଏଥିରେ ନା ଏଥିରେ ଦେଇଛି ଅସମ୍ଭୂତି ଏବଂ ଯାହା ଅସମ୍ଭୂତି ଆଉ ଗୋଟେ ସମ୍ଭୂତି, ଅର୍ଥାତ୍ ଜଣେ ଦେବତା ଆଉ ଜଣେ ହଉଛନ୍ତି ପରମବ୍ରହ୍ମ ପରମେଶ୍ୱର। ଆମେ କାହାଙ୍କର ଉପାସନା କରିବା, ତେଣୁ ସେହି ଉପାସନାର ପଦ୍ଧତି ଦେଇଛି, ତାର ପାର୍ଥକ୍ୟ ଦିଆଯାଇଛି। ସେହି ପାର୍ଥକ୍ୟରୁ ଯୋଉ ଭ୍ରାନ୍ତ ଧାରଣାରୁ ମୁକ୍ତ ହୋଇ କିଭଳି ଭାବରେ ଏହି ଭୌତିକ ଜଗତକୁ ଯୋଉ ଆବରଣ କଥା ପ୍ରଥମେ କହିଥିଲି, ସେଇ ଭୌତିକ ଜଗତରୁ ସେହି ଜଗତକୁ ଗୋଟିଏ ନଡିଆର, ଆମେ ଦେଖିଛେ ସମସ୍ତେ ପଇଡ ବା ନଡିଆ, ସେହି ନଡିଆର ଆବରଣ ସହିତ ତୁଳନା କରାଯାଇଛି, ଯାହା ବି ମଧ୍ୟ 13 ନମ୍ବର ଶ୍ଲୋକ ଆଉ 12 ନମ୍ବର ଶ୍ଲୋକ ଆ ଭିତରେ ସାମଞ୍ଜସ୍ୟ ରହିଛି। ଯେଉଁଠାରୁ ବାହାରିବା ପାଇଁ ଯେମିତି ପାଶ୍ଚାତ୍ୟ ଦେଶ ମାନଙ୍କରେ ଆପଣ ମାନେ ଦେଖିଥିବେ, ସେଠି ବି ଗୋଟିଏ ଡୋଡୋ ପକ୍ଷୀ ଏବଂ ସିଏ ବି ମଧ୍ୟ ତାର ବଂଶ ବିସ୍ତାର ବର୍ତ୍ତମାନ ପୁରା ବିଲୁପ୍ତ ହେଇଗଲା। ତେଣୁ ସିଏ ବି ମଧ୍ୟ ଗୋଟେ ଥାଏ, ଯେମିତି ନଡିଆର ଯେମିତି ଆବରଣ, ସିଏ ବି ମଧ୍ୟ ସେଇଭଳି ଭାବରେ ଏଠି ତ ପ୍ରାକୃତିକ ଉପାୟରେ ହେଇଯାଉଛି, କିନ୍ତୁ ସେଠି ମଧ୍ୟ ଭଗବାନ ତାଙ୍କୁ କଣ କରିଥିଲେ ନା ତାର ଯୋଉ ଗୋଟେ ବିରାଟ କାୟ ଫଳ, ସେ ଏତେ କଠିନ ଆବରଣ ଯାହାକୁ ପ୍ରାକୃତିକ ଉପାୟରେ ସେଟା ଫାଟି ପାରେ ନାହିଁ। ସେ ଡୋଡୋ ପକ୍ଷୀ ହିଁ ତାକୁ କଣ କରିଥାଏ, ଫଟାଇଥାଏ। ତେଣୁ ସିଏ ବି ହଉଛି ମଧ୍ୟ ଭଗବାନଙ୍କର ପ୍ରକ୍ରିୟା। କିନ୍ତୁ ଯେହେତୁ ସେ ଗଛ ବି ବର୍ତ୍ତମାନ ବିଲୁପ୍ତ, ଏ ପକ୍ଷୀ ବି ମଧ୍ୟ ବିଲୁପ୍ତ। ତେଣୁ ଏଇ ଯୋଉ ନଡିଆର ଆବରଣ ଯେମିତି କି ଭୌତିକ ଜଗତକୁ ଯୋଉ ତୁଳନା କରାଯାଇଛି, ଯେଉଁଠାରୁ କି ଆମେ ବାହାରିବା, ତେଣୁ ଯଦି ଆମେ ଭିତରେ ରହିଗଲେ ତେବେ ଆମେ ଭଗବାନଙ୍କର ସେଇ ସତ୍ତା, ଭଗବାନଙ୍କର ରୂପ, ଭଗବାନଙ୍କର ଲୀଳାକୁ ଆମେ ବୁଝିପାରିବା ନାହିଁ। ତେବେ ସେଇ ଭୌତିକ ଜଗତକୁ ଯେତେବେଳେ ନଡିଆର ଆବରଣ ସହିତ ତୁଳନା କରାଯାଇଛି, ଯେଉଁଠାରୁ ବାହାରିବା ପାଇଁ କେବଳ କଣ କରିବାକୁ ପଡିବ ନା ଆମକୁ ଭଗବାନଙ୍କର ଶୁଦ୍ଧ ଭକ୍ତ ହିଁ ହେବାକୁ ପଡିବ। ଯେପର୍ଯ୍ୟନ୍ତ ଆମେ ଶୁଦ୍ଧ ଭକ୍ତ ହୋଇନା, କେବଳ ଭକ୍ତ ହେଇଗଲେ, ଭକ୍ତ ହେଇଯିବାଟା ଅତି ସହଜ, ଫେରିଯିବାଟା ଅତି ସହଜ, କିନ୍ତୁ ତିଷ୍ଠି ରହିବା ଏବଂ ଭକ୍ତ ରୂପରେ ଭଗବାନଙ୍କୁ ପ୍ରାପ୍ତ କରିବା ତାହା ହଉଛି କଷ୍ଟସାଧ୍ୟ। ଯେମିତିକି ଭଗବାନ କଣ କହିଲେ ନା ହଜାର ହଜାର ଭକ୍ତ ତ ଆସିଯାଆନ୍ତି, କିନ୍ତୁ ସେଇ ହଜାର ହଜାର ଭକ୍ତ ମାନଙ୍କ ମଧ୍ୟରୁ ଜଣେ ହିଁ ପରମ ସିଦ୍ଧି ଲାଭ କରିଥାଏ। ତେବେ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମକୁ ମାଧ୍ୟମ ଆବଶ୍ୟକ ଏବଂ ସେଇ ମାଧ୍ୟମରେ ପ୍ରତିନିଧି ବି ଆବଶ୍ୟକ, ଗୁରୁଙ୍କର ଚରଣାବିନ୍ଦର ବି ଆବଶ୍ୟକ। ତାଙ୍କର ମକରନ୍ଦକୁ ପାନ କରିବା ପାଇଁ ହେଲେ ଆମକୁ ଚାରୋଟି ପଥ ଦେଇକି ଯିବାକୁ ପଡିବ। ଶ୍ରଦ୍ଧା, ଯେମିତିକି ଆମେ ପଢୁଥିଲେ ଆଦୌ ଶ୍ରଦ୍ଧା, ସାଧୁ ସଙ୍ଗ, ଅନର୍ଥ ନିବୃତ୍ତି। ତେଣୁ ସେଇଭଳି ଭାବରେ ଏଥିରେ କଣ ପଥ ଆସେ ନା ପଥ ଆସେ ହଉଛି ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ଏବଂ ତ୍ୟାଗ। ଇଏ ଯେତେବେଳେ ସମର୍ପଣ ହବ, ସେଇ ପୂର୍ଣ୍ଣ ସମର୍ପଣରେ ଆମେ ସେଇ ଗୁରୁଙ୍କର ଚରଣାବିନ୍ଦକୁ ଆଧାର କରି ଭଗବାନଙ୍କର ଚରଣାବିନ୍ଦରେ ଆମେ ପ୍ରାପ୍ତ କରିପାରିବା। ତେବେ ଆମକୁ ଗୁରୁଙ୍କର ଆଶ୍ରୟ ନେବାକୁ ପଡିବ। ଏବଂ ଗୁରୁ ପୁଣି କେମିତି ହବା ଦରକାର, ଯେମିତି କି ଶୁକ୍ରାଚାର୍ଯ୍ୟ କୁ ଯେମିତି ବଳି ତ୍ୟାଗ କରିଦେଲେ, କାରଣ ଭଗବାନଙ୍କ ଠାରୁ ଯିଏ ଦୂରେଇବାକୁ ଚେଷ୍ଟା କରେ ଆମେ ତାଙ୍କୁ ଗୁରୁ ବୋଲି ମନେ କରିବା ନାହିଁ। ଆମକୁ ସେ ଗୁରୁ ହଉଛନ୍ତି କଣ ଆମ ପାଇଁ ତ୍ୟାଜ୍ୟ। ତେଣୁ ମିଥ୍ୟା ଗୁରୁ ଏବଂ ଅପୂର୍ଣ୍ଣ ଜ୍ଞାନ ଆମକୁ କଣ କରେ ନା ସେଇ ଅନ୍ଧକାର ଭିତରେ ରଖିଦିଏ। ଯେମିତି ନଡିଆ ଭିତରେ ଆମେ ରହିଲେ ଯେଉଁ ଅନ୍ଧକାର, ତେଣୁ ସେଇ ତ୍ୟାଜ୍ୟ ଗୁରୁଙ୍କର ଆଶ୍ରୟ ନେଲେ ବି ମଧ୍ୟ ଆମେ ହଉଛି ସେଇ ଅନ୍ଧକାରରେ, ଘନ ଅନ୍ଧକାର ଭିତରେ ରହିବା। ତେବେ ଅପୂର୍ଣ୍ଣ ଜ୍ଞାନ ଆମକୁ ଅନ୍ଧକାରରେ ରଖୁଥିବା ବେଳେ ସଦ୍ଗୁରୁଙ୍କର ମାର୍ଗଦର୍ଶନ ଆମକୁ ପରମ ସତ୍ୟର ସାକ୍ଷାତ କରାଇଥାଏ। ତେବେ କେଉଁ ଗୁରୁ ନା ସଦ୍ଗୁରୁ, ଯିଏ ଆମେ ଯେମିତି କି ପଢିଥିଲେ ଈଶୋପନିଷଦରେ ନାଇଁ, ଆମେ ହଉଛି ଉପଦେଶାମୃତରେ ଯେମିତି କି 6ଟି ବେଗକୁ ଯିଏ ଦମନ କରିପାରୁଥିବ, ସେଇଭଳି ଭାବରେ ଆମେ ତାଙ୍କୁ କଣ କରିବା, ସିଏ ହଉଛନ୍ତି ଗୁରୁଙ୍କର ପଦବାଚ୍ୟ ହେଇପାରିବ। ତେବେ ପରିବେଶ ଯଦି ଆମେ ପରିଶେଷରେ ଦେଖିବା ଜଣେ ବ୍ୟକ୍ତି କିଭଳି ଭାବରେ ଭୌତିକ ଆଉ ଆଧ୍ୟାତ୍ମିକ ଶକ୍ତିର ସମନ୍ୱୟ ରକ୍ଷା କରି ମୁକ୍ତି ପାଇପାରିବ, ତାହାକୁ ଏଇଠାରେ ହିଁ ବା ଏହି ମନ୍ତ୍ର 12ରେ ସୁନ୍ଦର ଭାବରେ ବୁଝାଇ ଦିଆଯାଇଛି। ଏହି ଶିକ୍ଷା ଆମକୁ କଣ ଦିଏ ନା ଅଜ୍ଞାନତାର ଅନ୍ଧକାରରୁ ଦିବ୍ୟ ଆଲୋକ ଆଡକୁ ଯାତ୍ରା କରିବାକୁ ପ୍ରେରଣା ଦିଏ। ତେବେ ଆମେ ଯୋଉ ଘନ ଅନ୍ଧକାର ଭିତରେ ପ୍ରବେଶ କରିଛେ, ସେଇ ଘନ ଅନ୍ଧକାର ଅର୍ଥାତ୍ ଅଜ୍ଞାନତା, ଯେମିତି ଜ୍ଞାନ ହଉଛି ଆଲୋକର ଶିଖା ବା ଆଲୋକର ବନି, ସେମିତି ଏଇ ଅଜ୍ଞାନତା ହଉଛି ଅନ୍ଧକାର ସ୍ୱରୂପ। ତେବେ ସେଇ ଅଜ୍ଞାନତାର ଅନ୍ଧକାରକୁ ଦିବ୍ୟ ଆଲୋକ ଆଡକୁ ଯୋଉ ଯାତ୍ରା କରିବାର ପ୍ରେରଣା ଦିଏ, ତେବେ ଏହି ମନ୍ତ୍ର 12ରେ ତାହାକୁ ଆମକୁ ଦିଆଯାଇଛି। ତେବେ ସିଦ୍ଧାନ୍ତର ପରିବର୍ତ୍ତନ କଣ? ପ୍ରଥମଟାକୁ ଆମେ ଦେଖିବା ଜ୍ଞାନରୁ ଉପାସନା। ତେବେ ମନ୍ତ୍ର 9 ଆଉ 11ରେ କଣ ବର୍ଣ୍ଣନା କରାଯାଇଥିଲା ନା ବିଦ୍ୟା ଏବଂ ଅବିଦ୍ୟା, ଅର୍ଥାତ୍ ଜ୍ଞାନ ଆଉ ଅଜ୍ଞାନ ମଧ୍ୟରେ ତୁଳନାତ୍ମକ ଏବଂ ଶେଷରେ ତାର ପରିଣାମ ପ୍ରଦର୍ଶନ। ଯେମିତିକି କିଛି ବର୍ତ୍ତମାନ କିଛି ମାତ୍ରାରେ କହିଲି, ଜ୍ଞାନ ଆଲୋକମୟ, ଅଜ୍ଞାନ ହଉଛି ଅନ୍ଧକାରମୟ। ଯେମିତିକି ଭଗବାନ କୃଷ୍ଣ ରହିଲେ, ଯେମିତି ସୂର୍ଯ୍ୟ ରହିଲେ ଅଜ୍ଞାନ ଅନ୍ଧକାର ଦୂରେଇ ଯାଏ, ସେଇଭଳି ଅଜ୍ଞାନର ପ୍ରବେଶ ନାହିଁ ଜ୍ଞାନ ପାଖରେ। ତେଣୁ ପ୍ରତ୍ୟେକର ପ୍ରତ୍ୟେକ ଅନୁପୂରକ ପରିପୂରକ ବିପରୀତ, ଅର୍ଥାତ୍ ସୁଖ ଅଛି, ଦୁଃଖ ଅଛି, ଶୀତ ଅଛି, ଉଷ୍ମ ଅଛି, ଖୁସି ଅଛି, ଦୁଃଖ ଅଛି, ପ୍ରତ୍ୟେକ ପାଖରେ ଅନ୍ୟ ଗୋଟିଏ ବିପରୀତ ଅଛି। ତେଣୁ ଜ୍ଞାନ ପାଖରେ ନିଶ୍ଚିତ ଅଜ୍ଞାନ ରହିବ। କିନ୍ତୁ ଅଜ୍ଞାନ ରହିବ କାହା ପାଖରେ ନା ଯାହା ପାଖରେ ଅଜ୍ଞାନ ଅଛି ତା ପାଖରେ ଜ୍ଞାନ ରହିବ ନାହିଁ, କି ଯାହା ପାଖରେ ଜ୍ଞାନ ଅଛି ତା ପାଖରେ ଅଜ୍ଞାନ ରହିବ ନାହିଁ। ତେଣୁ ଜଣେ ଯେତେବେଳେ ଜ୍ଞାନର ପରିସରରେ ରହିଛି, ତେବେ ଆଉ ଜଣେ କଣ ହେଇପାରେ, ଅଜ୍ଞାନର ପରିସର ଭିତରେ ରହିଥାଇପାରେ। କିନ୍ତୁ ସେହି ଜଣେ ବ୍ୟକ୍ତି ଜ୍ଞାନ ଆଉ ଅଜ୍ଞାନ ଭିତରେ ରହିବ ନାହିଁ। ପ୍ରଥମେ କଣ ଥିଲା, ସେ ଅଜ୍ଞାନରେ ବଶୀଭୂତ ଥିଲା। ଯେତେବେଳେ ସେ ଭଗବାନଙ୍କର ଚରଣ ଆଶ୍ରିତ ହେଲା, ଗୁରୁଙ୍କର ଆଶ୍ରିତ ହେଲା, ସୂର୍ଯ୍ୟଙ୍କର ଆଲୋକ ପ୍ରବେଶ କଲା, ସେଇଭଳି କୃଷ୍ଣଙ୍କର ଆଲୋକରେ ଆର ଜ୍ଞାନ ମଣ୍ଡଳ ଉଦୟ ହେଇଗଲା। ତେବେ ବିଦ୍ୟା ଅବିଦ୍ୟା ଅର୍ଥାତ୍ ଜ୍ଞାନ ଆଉ ବିଜ୍ଞାନ ମଧ୍ୟରେ ତୁଳନା ଏବଂ ମନ୍ତ୍ର 12ରୁ ଯୋଉ 14 ଅଛି, ବର୍ତ୍ତମାନ ଆମେ ଯୋଉ ମନ୍ତ୍ର 12 ପଢିବା, ଏହି ନିୟମକୁ କଣ କୁହାଯାଏ ନା ପୂଜା କ୍ଷେତ୍ରରେ ପ୍ରୟୋଗ କରାଯାଏ। ଯେପରି ଭୁଲ ଜ୍ଞାନ ବନ୍ଧନର କାରଣ ହୁଏ। କାଲି ଆମେ ଯେମିତି ପଢୁଥିଲେ ସକାମ କର୍ମ, ଯେମିତି କି କ୍ଷେତ କଥା କାଲି କହୁଥିଲେ ଭାଗବତମରେ ମଧ୍ୟ, ନିର୍ମୂଳ ଯେପର୍ଯ୍ୟନ୍ତ କରିନେ, ଯେତେବେଳେ ଅସଙ୍ଗ ଶସ୍ତ୍ରକୁ ଦୃଢ ଭାବରେ ଛେଦନ ନ କରିଛେ, ଯେତେବେଳେ ମାୟା ରୂପୀ ବୃକ୍ଷକୁ ନ ଜାଣିଛେ, ସେତେବେଳେ ଆମେ ସବୁବେଳେ ସେଇ ସକାମ କର୍ମରେ ରହିବା ଏବଂ ବନ୍ଧନର କାରଣ ହେବା। ଯେପର୍ଯ୍ୟନ୍ତ ଆମେ ମୁକ୍ତିର ପଥକୁ ଆଦରିନେ, ଯେପର୍ଯ୍ୟନ୍ତ ଆମେ ଗୁରୁଙ୍କର ଆଶ୍ରିତ ହେଇନେ କିମ୍ବା ଭଗବାନଙ୍କର ଆଶ୍ରିତ ହେଇନେ, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଯେତେ ଆପଣ ଭୌତିକ ଜ୍ଞାନର ଅଧିକାରୀ ହେଲେ ମଧ୍ୟ, ଆପଣ ଯେତେ ଚିନ୍ତା କରନ୍ତୁ ମୁଁ ଜ୍ଞାନର ପରିସରରେ ରହିଛି, କିନ୍ତୁ ସେଇ ଜ୍ଞାନର ପରିସର ଯେମିତି ସୂର୍ଯ୍ୟଙ୍କର ଉପସ୍ଥିତି ସମୟରେ ବି ମଧ୍ୟ ବାଦଲ ତାକୁ ଛାଇ ପ୍ରଦାନ କରେ ଏବଂ ତାହା ବି ମଧ୍ୟ ଆମକୁ ଛାୟା ଭଳି ଲାଗିଥାଏ। ସୂର୍ଯ୍ୟ ଯେମିତି ଢାଙ୍କି ହେଇଗଲା ପରେ ଆମକୁ ଯେଉଁ ଅବସ୍ଥା, ଇଏ ହଉଛି ଭୌତିକ ଜ୍ଞାନର ଥିଲେ ବି ମଧ୍ୟ ଯେପର୍ଯ୍ୟନ୍ତ ଭଗବାନଙ୍କର ଚରଣାଶ୍ରିତ ହେଇନେ, ସେଇଭଳି ଭୌତିକ ଆସକ୍ତି ବାଦଲ ସ୍ୱରୂପ ହୋଇ ଆମର ସେ ଜ୍ଞାନକୁ ଅଜ୍ଞାନରେ ପରିଣତ କରିଥାଏ ଏବଂ ଆବରଣ ମଧ୍ୟ କରିଥାଏ। ତେଣୁ ଯେପରି ଭୁଲ ଜ୍ଞାନ ବନ୍ଧନର କାରଣ ହୁଏ, ସେହିପରି ପରମ ସତ୍ୟର ଭୁଲ ଉପାସନା ମଧ୍ୟ ମାର୍ଗ ଭ୍ରଷ୍ଟ କରେ। ଏଥିରୁ ଆମେ ସୂଚିତ କରେ କଣ ଯେ ଆମେ ପ୍ରକୃତ ଉପାସନା କେମିତି କରିବା, ପ୍ରକୃତ ଜ୍ଞାନ କିଭଳି ଭାବରେ ପାଇବା ଏବଂ କାହାଙ୍କୁ ପୂଜା କରିବା, ଏଇଭଳି ଭାବରେ ଆସିବ। ତାପରେ ସମ୍ଭୂତି ଅସମ୍ଭୂତି। ତେଣୁ ଉପାସନାର ଦୁଇଟି ମାର୍ଗ ରହିଛି। ଯେମିତିକି ସଂସ୍କୃତ ଶବ୍ଦ ଅସମ୍ଭୂତିର ଅର୍ଥ ଯେଉଁମାନଙ୍କର ସ୍ୱତନ୍ତ୍ର ସ୍ଥିତି ନଥାଏ, ଅର୍ଥାତ୍ ଯାହାର ନିଜର କୌଣସି ସ୍ୱାଧୀନ ସତ୍ତା ନାହିଁ। ଉଦାହରଣ ସ୍ୱରୂପ ଆମେ ଯେମିତି ନେଇପାରିବା ମା ଉପରେ ନିର୍ଭରଶୀଳ ଶିଶୁ। ସମ୍ଭୂତିର ଅର୍ଥ କଣ ନା ଅଦ୍ୱୟ ପରମ ପୁରୁଷ ଭଗବାନ ପରମ ବ୍ରହ୍ମ ସଚିଦାନନ୍ଦ ସ୍ୱରୂପ ଅଖିଳ ବ୍ରହ୍ମାଣ୍ଡ ନାୟକ। ତେଣୁ ସେହି ପରମ ପୁରୁଷୋତ୍ତମ ଭଗବାନ ତାଙ୍କର ଲକ୍ଷ୍ୟ, ଏଥିରେ ଲକ୍ଷ୍ୟ ଦେଖିବା କଣ ନା ସୃଷ୍ଟିର ପରମ ନିୟନ୍ତ୍ରକଙ୍କର ଉପାସନା, ତାଙ୍କର ପ୍ରକୃତି ସମ୍ପୂର୍ଣ୍ଣ ସ୍ୱାଧୀନ ଏବଂ ସେ ହଉଛନ୍ତି ନିରପେକ୍ଷ। କିନ୍ତୁ ଅସମ୍ଭୂତିର ଲକ୍ଷ୍ୟ କଣ? ଅସମ୍ଭୂତି ଆମେ କଣ କାହାକୁ କହିବା ନା ଯେଉଁମାନେ ହଉଛନ୍ତି ଦେବତାଗଣ, ଯାହାଙ୍କର ସକାମ କର୍ମ କରିବା ପାଇଁ ଏବଂ କିଛି ପ୍ରାପ୍ତ କରିବା ପାଇଁ ଯେଉଁମାନେ ଦେବତା ପୂଜା କରନ୍ତି, ଜଡ ପ୍ରକୃତିର ପୂଜା କରନ୍ତି। ପ୍ରକୃତି କଣ ନା ସାପେକ୍ଷ ଏବଂ ନିର୍ଭରଶୀଳ। ତେବେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସେଭଳି ଭାବରେ ଗୀତାରେ କଣ କହିଲେ ନା ନମେ ବିଦୁଃ ସୁରାଗଣ ପ୍ରଭବନ ମହର୍ଷୟ ଅହମ୍ ଆଦିର ଦେବ ଦେବାନାମ ମହର୍ଷିଣାମ ଚ ସର୍ବଶଃ। ଅର୍ଥାତ୍ ଦେବତା ମହର୍ଷି ଯୋଗୀ ମାନଙ୍କୁ ଅର୍ପଣ କରାଯାଇଥିବା ଶକ୍ତିର ମୁଁ ହିଁ ହଉଛି ପରମ କାରଣ, ମୁଁ ହିଁ ହଉଛି ପରମ ବୀଜ, ଅହମ୍ ବୀଜ ପ୍ରଦ ପିତା। ଯେହେତୁ ସେମାନଙ୍କୁ ସୀମିତ କ୍ଷମତା ଅର୍ପଣ କରାଯାଇଛି, ତେଣୁ ମୁଁ କିପରି ମୋର ଆତ୍ମମୟା ଶକ୍ତି ସାହାଯ୍ୟରେ ମନୁଷ୍ୟ ରୂପରେ ନିଜକୁ ପ୍ରକାଶ କରେ, ତାହା ଜାଣିବା ସମସ୍ତଙ୍କ ପକ୍ଷରେ ଅସମ୍ଭବ ଏବଂ କଷ୍ଟକର ବ୍ୟାପାର ମଧ୍ୟ। ତେବେ ସେହି ଅଦ୍ୱୟ ସତ୍ୟଙ୍କର ଏଇଭଳି ଭାବରେ ଭାବଧାରା ସାହାଯ୍ୟରେ କେହି ଖୁବ ବେଶୀରେ ଭଗବାନଙ୍କର ସେଇ ନିର୍ବିଶେଷ ପ୍ରକାଶ ଯାହା ବ୍ରହ୍ମ ରୂପରେ ପରିଚିତ ସେଠାରେ ମଧ୍ୟ ପହଞ୍ଚି ପାରନ୍ତି। କିନ୍ତୁ ପରମ ବ୍ରହ୍ମ ପରମେଶ୍ୱର ଭଗବାନଙ୍କର ସ୍ତର ପର୍ଯ୍ୟନ୍ତ କେହି ଅଗ୍ରଗତି କରିପାରନ୍ତି ନାହିଁ। ତେବେ ଯୋଉ ଦୁଇଟି ମାର୍ଗ ଅଛି, ଅସମ୍ଭୂତି ଆଉ ସମ୍ଭୂତି, ସେଇ ସମ୍ଭୂତିରେ ବି ମଧ୍ୟ ଭଗବାନ ଯୋଉ ପୁରୁଷୋତ୍ତମ ବୋଲି ତଥାପି ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ। ବିଭିନ୍ନ ପ୍ରକାରର ନିର୍ବିଶେଷ ବ୍ରହ୍ମବାଦୀ ମାନେ ଅଛନ୍ତି, ଯୋଉମାନେ କି ଭଗବାନଙ୍କୁ ନିରାକାର, ନିର୍ବିକାର, ନିର୍ବିଶେଷ ରୂପରେ ଜାଣନ୍ତି, କେବଳ ବ୍ରହ୍ମ ରୂପରେ ଜାଣନ୍ତି। ତେଣୁ ଏଇ ମନନଶୀଳ କଳ୍ପନାବାଦୀ ଜାଣନ୍ତି ନାହିଁ ଯେ କୃଷ୍ଣ ହଉଛନ୍ତି ପରମ ପୁରୁଷ ଭଗବାନ ଏବଂ ନିର୍ବିଶେଷ ବ୍ରହ୍ମ ତାଙ୍କର ସେଇ ଦିବ୍ୟ ଶରୀରର ଦୀପ୍ତି। ତେଣୁ ଏଇ ଯୋଉ ଅସମ୍ଭୂତି ଆଉ ସମ୍ଭୂତି ବର୍ତ୍ତମାନ ଜାଣିଲା ପରେ ଆମେ ବର୍ତ୍ତମାନ ଦେଖିବା ତାର ପୂଜାର ବିରୋଧାଭାସ କଣ। ଅର୍ଥାତ୍ ଶ୍ଲୋକକୁ ବର୍ତ୍ତମାନ ନବା, ଶ୍ଲୋକ 12ରେ କଣ ରହିଛି ଦେଖିବା ବର୍ତ୍ତମାନ। ଯେମିତି କି ଆମେ ଅନ୍ଧಂ ତପಂ ପ୍ରବିଶନ୍ତି ଯେ ସମ୍ଭୂତିಂ ଉପାସତେ ତତୋ ଭୂୟ ଇବ ତେ ତମୋଜଉ ସମ୍ଭୂତ୍ୟମ୍ ରତା। ଅନୁବାଦ: ଯେଉଁମାନେ ଦେବତା ଆରାଧନାରତ, ସେମାନେ ଅଜ୍ଞାନତାର ଅନ୍ଧକାରତମ ପ୍ରବେଶ ପ୍ରଦେଶରେ ପ୍ରବେଶ କରନ୍ତି। ନିର୍ବିଶେଷ ବ୍ରହ୍ମ ଉପାସନା କରୁଥିବା ଲୋକମାନେ ତହିଁରୁ ଅଧିକ ଭାବେ ଅଜ୍ଞାନତାର ଅନ୍ଧକାରରେ ପ୍ରବେଶ କରନ୍ତି। ଏଟା ଆମେ କହୁନେ, ଇସ୍କନ କହୁନି, ଏଟା ହଉଛି ଈଶୋପନିଷଦ, ଅର୍ଥାତ୍ ଉପନିଷଦର ଗୋଟିଏ ଅଂଶ, ଯଜୁର୍ବେଦର ମଧ୍ୟ ଅଂଶ ଏବଂ ବେଦ ବି କହିଲେ ବି ମଧ୍ୟ ଚଳେ। ତେବେ ସେଥିରେ ବି ମଧ୍ୟ ଏହା ପ୍ରଦାନ କରାଗଲା ଯେ ଅନ୍ଧମ ତମଃ ପ୍ରବିଶନ୍ତି ଯେ ସମ୍ଭୂତିମ୍ ଉପାସତେ, ଅର୍ଥାତ୍ ଯେଉଁମାନେ ଅନ୍ଧକୂପରେ ପ୍ରବେଶ କରନ୍ତି ସେମାନେ କେଉଁଭଳି ଭାବରେ ନା ଯେଉଁମାନେ ସମ୍ଭୂତିଙ୍କୁ ଉପାସନା କରନ୍ତି। ତେଣୁ ଆମେ ପ୍ରଥମେ ଦେଖିଲେ ସମ୍ଭୂତି କଣ, ଅସମ୍ଭୂତି କଣ। ତେବେ ସମ୍ଭୂତି କଣ, ଅର୍ଥାତ୍ ଦେବତା। ଯେଉଁମାନେ ଦେବତା ଆରାଧନା କରନ୍ତି ସେମାନେ ଅଜ୍ଞାନତାର ଅନ୍ଧକାର ପ୍ରବେଶରେ ପ୍ରଦେଶରେ ବା ଲୋକରେ ପ୍ରବେଶ କରନ୍ତି, ଅନ୍ଧକାରରେ ଦେବତା ମାନଙ୍କୁ ଯେଉଁମାନେ ପୂଜା କରନ୍ତି। ଏବଂ ତତ ଭୂୟ ଇବ ତେ ତମୋ ୟ ଉ ସମ୍ଭୂତ୍ୟାମ୍ ରତାଃ, ଅର୍ଥାତ୍ ନିର୍ବିଶେଷ ବ୍ରହ୍ମ ଉପାସନା ଯେଉଁମାନେ କରନ୍ତି, ଯେଉଁମାନେ ନିର୍ବିକାର ନିରାକାର, ସେମାନେ ଯେମିତିକି କୁହନ୍ତି ଭଗବାନ ହେଉଛନ୍ତି ବ୍ରହ୍ମ ସ୍ୱରୂପ, ଯାହାର କୌଣସି ଆକାର ନାହିଁ। ସେ ହଉଛନ୍ତି ନିର୍ଲିପ୍ତ, ସେ ହଉଛନ୍ତି ନିର୍ଗୁଣ, ସେ ହଉଛନ୍ତି ନିରାକାର। ତେଣୁ ଏଇଭଳି ଭାବରେ ଯେଉଁ ବ୍ୟକ୍ତି ଭଗବାନଙ୍କୁ ଉପାସନା କରନ୍ତି, ଯେମିତିକି ଭଗବାନ କହିଥିଲେ 12 ଅଧ୍ୟାୟରେ ଗୀତାରେ, ପ୍ରଶ୍ନ ଥିଲା ନିରାହାର ଫଳାଫଳ ଯଥେଷ୍ଟ। ତେଣୁ ଅଧିକ ଭାବେ ଏଠି ମଧ୍ୟ ସେଇ କନସେପ୍ଟ ଏଠି ମଧ୍ୟ ବେଦରେ ବି ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ କନସେପ୍ଟ କୁ ଭଗବାନ ଗୀତାରେ ହିଁ କ୍ଲିୟର କରାଇଛନ୍ତି। ତେଣୁ ଅଧିକ ଭାବେ ଅଜ୍ଞାନତାରେ କିଏ ପ୍ରବେଶ କରେ? ଯିଏ ତ ଦେବତା ମାନେ, ଅର୍ଥାତ ଦେବତା ମାନେ କଣ ନା ତାଙ୍କର ତ ଆକାର ରୂପ ସ୍ୱରୂପ ସବୁ କିଛି ଅଛି। ତେଣୁ ଏମାନେ କଣ ନା ବ୍ରହ୍ମବାଦୀ, ନିର୍ବିକାରବାଦୀ, ନିରାକାରବାଦୀ। ତେଣୁ ଏମାନେ କଣ କରନ୍ତି ନା ଭଗବାନଙ୍କର କୌଣସି ଆକାରକୁ ହିଁ ମାନନ୍ତି ନାହିଁ। ତେଣୁ ଏମାନେ ଅଜ୍ଞାନତାର ଅଧିକତମ ପ୍ରଦେଶରେ ପ୍ରବେଶ କରିଥାନ୍ତି। ତେବେ ଯେଉଁମାନେ କେବଳ ଦେବତା ମାନଙ୍କର ପୂଜାରେ ଲିପ୍ତ, ସେମାନେ ଅଜ୍ଞାନର ବ୍ରହ୍ମଙ୍କର ଉପାସନା କରନ୍ତି, ସେମାନେ ତାଠାରୁ ବି ମଧ୍ୟ ଆହୁରି ଅନ୍ଧକାର ପ୍ରବେଶ କରିଥାନ୍ତି। କିନ୍ତୁ ସେମାନେ ବ୍ରହ୍ମ ଜ୍ୟୋତିକୁ ଅଦ୍ୱୟ ସତ୍ୟ ବୋଲି ବିଚାର କରନ୍ତି, ଯାହା ହଉଛି ଭଗବାନଙ୍କର ପାଦରୁ ନିର୍ଗତ ହେଉଥିବା ଗୋଟେ ବ୍ରହ୍ମର ତେଜ ସ୍ୱରୂପ। ଯେଉଁମାନେ ନିଜର ଶୁଦ୍ଧ ଭକ୍ତି ସାହାଯ୍ୟରେ କୃଷ୍ଣଙ୍କ ନିକଟରେ ନିଜକୁ ସମର୍ପିତ କରିଛନ୍ତି, ସେହିପରି ଭକ୍ତମାନେ ଜାଣିପାରନ୍ତି ଯେ ସେ ହଉଛନ୍ତି ଅଦ୍ୱୟ ପୁରୁଷ, ତାଙ୍କଠାରୁ ପ୍ରତ୍ୟେକ ଜିନିଷ ଉଦ୍ଭୂତ। ତେଣୁ ଭଗବାନ ହଉଛନ୍ତି ପରମ କାରଣର କାରଣ, ସର୍ବ କାରଣର କାରଣ। ସେ ଓମ୍କାର କୁହନ୍ତୁ, ସେ ବ୍ରହ୍ମ କୁହନ୍ତୁ, ଆପଣ ଯାହା ବି କିଛି କୁହନ୍ତୁ, ସେ ହଉଛନ୍ତି ପରମାତ୍ମା, ତାଙ୍କଠାରୁ ସବୁ କିଛି ହିଁ ଉଦ୍ଭୂତ ହେଇଛି। ତେଣୁ କେବଳ ବିଭ୍ରାନ୍ତ ବ୍ୟକ୍ତିଗଣ ଇନ୍ଦ୍ରିୟ ଉପଭୋଗର ବଳବତୀ ଇଚ୍ଛା ଦ୍ୱାରା ପ୍ରେରିତ ହୋଇ ନିଜର କ୍ଷଣସ୍ଥାୟୀ ସମସ୍ୟାର ସନ୍ତୋଷ ବିଧାନ ନିମିତ୍ତ କିଛି କିଛି ଦେବତା ମାନଙ୍କୁ ପୂଜା କରନ୍ତି। କୌଣସି ଦେବତାଙ୍କର କୃପା ବଳରେ ଏକ ନିର୍ଦ୍ଦିଷ୍ଟ ଅସୁବିଧାର ଅସ୍ଥାୟୀ ପ୍ରତିକାର ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମାନଙ୍କର ଦାବି ଅଟେ। ତେବେ ଆମେ ଏଠି ଆଲୋଚନା କରିବା ଦେବତା ପୂଜା ର ସୀମିତ ଫଳ ରହିଛି। ପ୍ରଥମ କାରଣ କଣ? ଭଗବତ ଗୀତାର ସପ୍ତମ ଦ୍ଵାରା ଯେଉଁମାନଙ୍କର ବୁଦ୍ଧି ନଷ୍ଟ ହୋଇଯାଇଛି, ସେମାନେ କରନ୍ତି ସେମାନଙ୍କର କାର୍ଯ୍ୟ। ତମର ପ୍ରଥମ ସ୍କନ୍ଧରେ ଦେଖିଲେ ଯେ ଭଗବାନଙ୍କୁ ଲୋକମାନେ କାହିଁକି ପୂଜା କରନ୍ତିନି ନା ଭଗବାନଙ୍କୁ ପୂଜା କଲେ ଅଧିକ ଦୁଃଖ ମିଳେ, କାରଣ ସେମାନେ ଜାଣନ୍ତିନି କିଛି ବି ସୃଷ୍ଟି ଯାହାର ଇଙ୍ଗିତରେ ନାଚୁଛି ଭଗବାନ କୃଷ୍ଣ, ସିଏ ହଉଛନ୍ତି ଭଗବାନ ଆଦି ନାରାୟଣ, ସିଏ ହଉଛନ୍ତି ରାମ, ସିଏ ହଉଛନ୍ତି ବିଷ୍ଣୁ, ସିଏ ହଉଛନ୍ତି ଜଗନ୍ନାଥ। ତାଙ୍କରି ନିର୍ଦ୍ଦେଶରେ ତାଙ୍କରି ଇଙ୍ଗିତରେ ସାରା ସଂସାର ଚାଲିଛି, କିନ୍ତୁ ତାଙ୍କୁ ପୂଜା କରିବା ପାଇଁ ଲୋକମାନେ ଚାହାନ୍ତି ଆମେ ପୂଜା କଲେ ଆମେ ସବୁବେଳେ ଦୁଃଖ ପ୍ରାପ୍ତ କରିବୁ, କାରଣ ନାରାୟଣଙ୍କର ପୂଜା କରିକି ସମସ୍ତେ ହଉଛନ୍ତି ଦୁଃଖୀ। କିନ୍ତୁ ଭଗବାନ ଶିବଙ୍କୁ ପୂଜା କରିବେ କାହିଁକି ନା ଭଗବାନ ସାଙ୍ଗେ ସାଙ୍ଗେ କଣ କରିବେ, ସେ ଯକ୍ଷ, ରାକ୍ଷସ, ଭୂତ, ପିଶାଚ ଯିଏ ବି କୌଣସି ଯିଏ ବି ପୂଜା କରନ୍ତି ସାଙ୍ଗେ ସାଙ୍ଗେ ସେ କଣ ଆଶୁତୋଷ ତାଙ୍କ ନାମ, ତେଣୁ ସେ ସେଥିରେ ପ୍ରସନ୍ନ ହେଇଯାଆନ୍ତି, ସବୁ କିଛି ପ୍ରେରିତ ତାଙ୍କୁ କିଛି ଦେଇ ଦିଅନ୍ତି। ଯିଏ ଧନ ପ୍ରାପ୍ତ କରିବା ପାଇଁ ଲକ୍ଷ୍ମୀ ପୂଜା କରନ୍ତି, ଯିଏ ଐଶ୍ୱର୍ଯ୍ୟ ସିଏ ଶିବଙ୍କୁ ପୂଜା କରନ୍ତି, ଯିଏ ସୁନ୍ଦର ସ୍ୱାମୀ ପ୍ରାପ୍ତ କରିବା ପାଇଁ ଯେମିତି କି ପାର୍ବତୀ ଦେବୀ ଏବଂ ଭଗବାନ ଶିବଙ୍କର ପୂଜା କରନ୍ତି, ଏବଂ ବହୁତ ପ୍ରକାର ଏମିତି ଦେବତା ମାନଙ୍କର ଆମେ ଦେଖିଥିଲୁ ଭାଗବତରେ କିଏ କେଉଁଭଳି, ଯିଏ ସୁନ୍ଦର ରୂପ ପାଇବା ପାଇଁ କନ୍ଦର୍ପ, ଉର୍ବଶୀ, ମେନକା, ଯେମିତି କି ଆମର ଅପ୍ସରୀ, ଏମାନଙ୍କର ଯେମିତି କେତେ ଜଣ ପୂଜା କରନ୍ତି। ତେଣୁ ସେମାନେ ନିଜ ନିଜର ସ୍ୱଭାବ ଅନୁସାରେ ବିଭିନ୍ନ ଦେବତା ମାନଙ୍କର ସେ କଣ ଶରଣାପନ୍ନ ହୋଇଯାନ୍ତି। ନୁହେଁ, ଇଏ ତ ହଉଛି ଅସ୍ଥାୟୀ, ଇଏ ତ ହଉଛି ଅସ୍ଥିର। ତେଣୁ ଏମାନେ କିଏ ନା ଏମାନେ ହଉଛନ୍ତି ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ। ତେଣୁ ସେମାନଙ୍କର ଫଳ ଫଳ ହଉଛି ସୀମିତ। ତେଣୁ ଏହା ହଉଛି ଆମେ ଦେଖିବା କେବଳ ଦେବତା ମାନଙ୍କର ପୂଜାରେ ଯେଉଁମାନେ ଲିପ୍ତ ରହନ୍ତି ସେମାନେ ଅନ୍ଧକାରରେ ପ୍ରବେଶ କରନ୍ତି। ପରମ ସତ୍ୟକୁ କେବଳ ସେମାନେ ଆକାର ବିହୀନ, ଗୁଣବିହୀନ ଭାବନ୍ତି, ନିରାକାର ବ୍ରହ୍ମଙ୍କର ଉପାସନା କରନ୍ତି, ସେମାନେ ମଧ୍ୟ ତାଠାରୁ ମଧ୍ୟ ଅନ୍ଧକାରରେ ପ୍ରବେଶ କରନ୍ତି। କାରଣ କଣ ନା ପରମ ସତ୍ୟର ଇଏ ହଉଛି ଗୋଟିଏ ଅସମ୍ପୂର୍ଣ୍ଣ ଚିତ୍ର ପ୍ରଦାନ କରେ। ବାସ୍ତବରେ ଏହି ପ୍ରକାରର ଆତ୍ମ ପୂଜା ହିଁ ଅଟେ। ତେଣୁ ଦେବତା ପୂଜାର ସୀମିତ ହଉଛି ଫଳ। ଭୌତିକ ଇଚ୍ଛା ଦ୍ଵାରା ଯେଉଁମାନଙ୍କର ବୁଦ୍ଧି ନଷ୍ଟ ହୋଇଯାଇଥାଏ, ସେମାନେ ନିଜ ନିଜର ସ୍ୱଭାବ ଅନୁଯାୟୀ ଯେମିତିକି ଆମେ ଆଲୋଚନା କଲା, ସେମାନଙ୍କର ପୂଜାରୁ ପ୍ରାପ୍ତ ଫଳ ହଉଛି ସୀମିତ ଏବଂ କ୍ଷଣିକ। ସେମାନଙ୍କର ଯୋଉ ପରମ ସତ୍ୟ ଯୋଉଟା ଅଛି ସେ ସତ୍ୟକୁ ସେମାନେ ବୁଝିପାରନ୍ତି ନାହିଁ। ତେବେ ନକାରାତ୍ମକ ସଂଜ୍ଞା ସେମାନେ ପ୍ରଦାନ କରିଥାନ୍ତି। ନକାରାତ୍ମକ ସଂଜ୍ଞା କଣ ନା ଈଶ୍ୱର କଣ, ସେ କିଭଳି, ସେ ଅଛନ୍ତି କି ନ ଅଛନ୍ତି। ତେଣୁ ତାଙ୍କ ପାଖରେ କେତେ କହିବା ସମ୍ପୂର୍ଣ୍ଣ ସତ୍ୟ ଏ ବିଷୟରେ ସବୁବେଳେ ତାଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଆସେ। ସେ ସବୁଥିରେ ନୁହେଁ ପ୍ରଦାନ କରନ୍ତି, କାରଣ ଭଗବାନ ହେଇପାରନ୍ତି, ଭଗବାନ ନ ହେଇପାରନ୍ତି, ଭଗବାନ ଅଛନ୍ତି ବୋଲି କୌଣସି ପ୍ରକାର ସେମିତି ଗ୍ୟାରେଣ୍ଟି ନାହିଁ। ସେ ସବୁଥିରେ ତାଙ୍କର ପ୍ରାମାଣିକ ସ୍ୱରୂପକୁ ଖୋଜନ୍ତି। ତେଣୁ ସେ ସେତେବେଳେ ସବୁବେଳେ କଣ ରୁହନ୍ତି, ଭ୍ରମରେ ରହିଥାନ୍ତି। ତେଣୁ ଏହା ହଉଛି ତାଙ୍କର ଏଇ ଧାରଣା, ଭ୍ରମ ଧାରଣା। ତେଣୁ ଏଇ ଧାରଣା ଲୋକଙ୍କୁ ଭାବିବାକୁ ବାଧ୍ୟ କରେ ଯେ ପରମ ସତ୍ୟ ଆକାର ବିହୀନ ନା ଗୁଣ ବିହୀନ ହେବା ଉଚିତ। ଏଥିରେ ବିପଦ କଣ ଦେଖାଯାଏ ନା ଏହା ବାସ୍ତବରେ ଆତ୍ମପୂଜା ବା ଆମ୍ଭ ପୂଜା ଆମେ ମଧ୍ୟ କହିପାରୁ। ଏହା ବ୍ୟକ୍ତିକୁ ଈଶ୍ୱରଙ୍କ ଆଡକୁ ଅଧିକ ଅଗ୍ରସର ହବାକୁ ଦିଏ ନାହିଁ, ବରଂ ଅଟକାଇ ଦେଇଥାଏ। ତେଣୁ ଇଏ ହଉଛି କଣ ନା ଭୁଲ ଉପାସନାର ପରିଣାମ। ଯୋଉ ନିରାକାର ବ୍ରହ୍ମର ଉପାସନା କରନ୍ତି, ଆର ଯୋଉ ଅସମ୍ପୂର୍ଣ୍ଣ ଚିତ୍ର, ଏଥିରେ କଣ ଦେଖା ଦିଏ ନା ଭୁଲ ଉପାସନା ରହିଛି। ତେଣୁ ନିରାକାର ବ୍ରହ୍ମକୁ ଯୋଉ ଉପାସନା କରନ୍ତି ସେମାନେ ତାଠାରୁ ମଧ୍ୟ ଯୋଉ ଅନ୍ଧକାରରେ ପ୍ରବେଶ କରନ୍ତି, ଆମେ ତ ପ୍ରଥମେ ଦେଖିଲେ। କାରଣ ଏହା ହଉଛି କଣ ନା ପରମ ସତ୍ୟର ଏକ ଅସମ୍ପୂର୍ଣ୍ଣ ଚିତ୍ର। ତେବେ ତା ପୂର୍ବରୁ ଯେତେବେଳେ ଆମେ ଦେଖିଲେ ପୂଜାର ଯୋଉ ବିରୋଧାଭାସ, ତେବେ ପୂଜାର ଯୋଉ ବିରୋଧାଭାସ ଦିଆଯାଇଥିଲା ସେଥିରେ କଣ ଦିଆଗଲା ପ୍ରଥମେ ନା ଅସମ୍ଭୂତିର ପୂଜା। ପୁଣି ଆଉ ଟିକେ ଭିତରକୁ ପ୍ରବେଶ କରିବା, ତା ଭିତରକୁ ଅସମ୍ଭୂତିର ପୂଜା, ଯେମିତି କି ସେମାନେ ଅନ୍ଧକାରରେ ପ୍ରବେଶ କରନ୍ତି। ସମ୍ଭୂତିର ପୂଜା ନିରାକାର ବ୍ରହ୍ମ ଉପାସନା। କିନ୍ତୁ ଯେଉଁମାନେ ପରମ ସତ୍ୟର କେବଳ ନିରାକାର ସ୍ୱରୂପ ଉପାସନା କରନ୍ତି ସେମାନେ କଣ କଲେ ନା ଅଧିକ ଗଭୀର ଅନ୍ଧକାରରେ ପ୍ରବେଶ କଲେ। ଏହା କାହିଁକି ବିରୋଧାଭାସ ନା ଏହା ଏଇଥିପାଇଁ ବିରୋଧାଭାସ ଯେ ସାଧାରଣ ସମାଜରେ ଧାରଣା ରହିଛି ଯେ ଭୌତିକ ସୁଖ ପାଇଁ ସାକାର ଦେବତା ପୂଜା କରିବା ଅପେକ୍ଷା ନିରାକାର ସର୍ବବ୍ୟାପୀ ବ୍ରହ୍ମଙ୍କର ଆରାଧନା ଆଉ ଧ୍ୟାନ କରିବା ହେଉଛି ଗୋଟିଏ ଉଚ୍ଚ ଆଧ୍ୟାତ୍ମିକ ମାର୍ଗ। ତେଣୁ ଏହା ସାଧାରଣ ସମାଜରେ ରହିଛି, ବୈଷ୍ଣବ ସମାଜରେ, ଭକ୍ତ ସମାଜରେ କିନ୍ତୁ ଏହା ଦେଖାଦିଏ ନାହିଁ। କିନ୍ତୁ ଈଶୋପନିଷଦରେ କଣ ଦେଖାଦିଏ ନା ଏକ ଓଲଟା ଚମକି ତଥ୍ୟ ଆଶ୍ଚର୍ଯ୍ୟଜନକ ଦେଲା ବେଳେ, ଯେମିତି କି ମୁଁ ଏଇନା କହିଲି, ଏଇଟା ଆମର ମତ ନୁହେଁ, କିନ୍ତୁ ସମସ୍ତେ କୁହନ୍ତି କଣ ଇସ୍କନର ମତ ହଉଛି ବେଦର ମତ। କାରଣ ବେଦ ହଉଛି କେବଳ ନିରାକାର ବ୍ରହ୍ମଙ୍କର ଉପାସନା ଜଣକୁ ସାଧାରଣ ଦେବତା ପୂଜା ଅପେକ୍ଷା ଅଧିକ ଅନ୍ଧକାର ଆଡକୁ ଠେଲି ଦିଏ, ଯେତେବେଳେ ଆମେ ଅନୁବାଦକୁ ଦେଖିଥିଲେ। ତେଣୁ ଏହା ହିଁ ହଉଛି ପୂଜାର ବିରୋଧାଭାସ। ଠିକ ଅଛି, ବର୍ତ୍ତମାନ ବିରୋଧାଭାସର ଆଉ ପୁଣି ଏହା କାହିଁକି ବିରୋଧାଭାସ କଲେ, ବର୍ତ୍ତମାନ ବିରୋଧାଭାସର କାରଣ କଣ, ଆଉ ଟିକେ ଭିତରକୁ ଯିବା। ଆ ଭିତରକୁ ପ୍ରବେଶ କଲେ କଣ ଦେଖିବା ନା ଯାହା ବର୍ତ୍ତମାନ ପଢିକି ଆସିଲେ, ଯେମିତି କି ଏଇ ବିରୋଧାଭାସର କାରଣ କଣ ନା ଦେବତା ପୂଜାର ସୀମିତ ପରିଣାମ। ତେଣୁ ଭୌତିକ ଇଚ୍ଛା ଦ୍ଵାରା ଆକୃଷ୍ଟ ହୋଇ ଯେଉଁମାନେ ଦେବତା ପୂଜା ମାନେ କରନ୍ତି ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ। ତେଣୁ ସେମାନଙ୍କୁ ଯୋଉ ମିଳୁଛି ଫଳ, ଯେମିତିକି ବର୍ତ୍ତମାନ ତା ପୂର୍ବରୁ ପଢିଲେ, ସେଇଟା କଣ ନା ଅସ୍ଥାୟୀ ଆଉ କ୍ଷଣିକ। ତେଣୁ ଏହି ଆରାଧନାକୁ ଆମେ ନଡିଆର ଆବରଣ ସଦୃଶ ସହିତ ଅନ୍ଧକାରମୟ ଭୌତିକ ବ୍ରହ୍ମାଣ୍ଡ ଭିତରେ ତେବେ ହରେ କୃଷ୍ଣ ପ୍ରଭୁଜୀ, କଣ ମାତାଜୀ ହୁଏ ଭଏସ କ୍ଲିୟର ନା ଆସୁଛି ଏଇ ପ୍ରଭୁଜୀଙ୍କର? ଭୟାନକ ଆଉ ବିପଦ ସୃଷ୍ଟି କରେ। ଭ୍ରମ ଦେଖିଲେ ପ୍ରଭୁଜୀ ଏବଂ ଯୋଉ କଟି କଟି ବିପଦ ଯାଉଛି। ଦେଖିଲେ, ହରେ କୃଷ୍ଣ ବିଷ୍ଣୁ ପ୍ରଭୁଜୀ, ପଦକୁ ବର୍ତ୍ତମାନ ହରେ କୃଷ୍ଣ। ଆଲୋଚନା କରିବା। ପଦ କଣ ନା ଇଏ ହଉଛି ବର୍ତ୍ତମାନ ଉପର ହେଡିଂ, ଶୁଭୁନି କି? କଟି। ହରେ କୃଷ୍ଣ ପ୍ରଭୁଜୀ, କଟି ଯାଉଛି, ହଁ କଟି କଥା ଯାଉଛି। କଟୁଛି। ଏବେ ଆସୁଛି ଠିକ ସାଉଣ୍ଡ? ଏବେ ବର୍ତ୍ତମାନ ଆସିଲା କି? ହଁ, ଆସିଲା, ଏବେ ଆସିଲା। ହରେ କୃଷ୍ଣ। ତେବେ ବିପଦ ବର୍ତ୍ତମାନ କଣ? ଭୟାନକ ବିପଦ ଯେ ଇଏ ହଉଛି କଣ ନା ଗୋଟିଏ ଅସମ୍ପୂର୍ଣ୍ଣ ଚିତ୍ର। ଦେଖନ୍ତୁ, ଚିତ୍ର ଦେଖୁଛେ କିନ୍ତୁ ଇଏ ହଉଛି ବାସ୍ତବର ଚିତ୍ର ନୁହଁ। ହରେ କୃଷ୍ଣ ପ୍ରଭୁଜୀ। ହଁ, ସେ ପୁଣି କଟିଲା। ହରେ କୃଷ୍ଣ ପ୍ରଭୁଜୀ, ଭଏସ ଆସୁନି। ହରେ କୃଷ୍ଣ। ହଁ ମାତାଜୀ, ପ୍ରଭୁଜୀ କଟି, ହଁ, ହରେ କୃଷ୍ଣ। ବାରମ୍ବାର କଟି ଯାଉଛି ପ୍ରଭୁ। ନେଟୱାର୍କ ଇସ୍ୟୁ ରହୁଛି। ତମ ସ୍କ୍ରିନ୍ ସେୟାର କରୁନି। ଠିକ ଅଛି, ସମସ୍ତଙ୍କର ଅଛି ଥିବ ତ, ଆମର ପଠା ହେଇଥିଲା ସେଟା, ନହେଲେ ଦେଖିଦେବା, ନହେଲେ ଆପଣ ନିଜେ ଖୋଲନ୍ତୁ। ଆଉ କି ଆପଣ ପ୍ରଭୁ ହଉଛି ଟିକେ ସ୍କ୍ରିନ୍ ସେୟାର କରିପାରିବେ କି? ଠିକ ଅଛି, ବର୍ତ୍ତମାନ ଆମେ ସବୁ ଶେଷ ପଟେ ହରେ ଆସି କୃଷ୍ଣ। ସାରିଲାଣି। ଆଉ ହଁ। ଗୋଟେ ଅଛି ମାତ୍ର, ସେଟା କହିଦଉଛି। ଠିକ ଅଛି, ଆଉ 2-3ଟା ମାତ୍ର ସ୍ଲାଇଡ ଥିଲା। ତେବେ ଆତ୍ମପୂଜାର ଭ୍ରମ, ନିରାକାରବାଦୀ ମାନେ ଭ୍ରମବଶତଃ ନିଜକୁ କଣ ଭାବନ୍ତି ନା ପରମ ବ୍ରହ୍ମ ବୋଲି ଭାବନ୍ତି। ନିଜକୁ ତ ବ୍ରହ୍ମ ଭାବନ୍ତି, ପୁଣି ବି ପରମ ବ୍ରହ୍ମ। ଏବଂ ତା ସହିତ ଏଇ ଯୋଉ ଚିନ୍ତାଧାରା ବାସ୍ତବରେ କଣ ହୁଏ ନା ସେଲ୍ଫ ଓରସିପ, ଅର୍ଥାତ ନିଜକୁ ନିଜେ ପୂଜା କରିବା ପାଇଁ ଇଏ ଗୋଟେ ହଉଛି ମାୟାବାଦୀ ମାନଙ୍କର ପ୍ରଯତ୍ନ। ତେଣୁ ଭେଦ ଭାବହୀନ ଅହଙ୍କାର ବ୍ୟକ୍ତିକୁ ପ୍ରକୃତ ପୁରୁଷୋତ୍ତମ ଭଗବାନଙ୍କର ଆଡ଼କୁ ଅଗ୍ରସର ହେବାରୁ ଇଏ କଣ କରେ ନା ଅଟକାଇ ଦିଏ। ଭଗବାନ, ପରମାତ୍ମା ଏବଂ ଆମେ, ଆମେ ତାର କେତେ ଫରକ। ଆମେ ଯଦି ଛୋଟ ଜଳବିନ୍ଦୁଟେ, ଭଗବାନ ହଉଛନ୍ତି ସାଗର, କିନ୍ତୁ ଗୁଣ ସମାନ ବୋଲି ଆମେ ଯଦି ଆମେ ନିଜକୁ ଭଗବାନ ବୋଲି ଚିନ୍ତା କରିବା, ତାହା ହେଉଛି କଣ ନା ଭଗବାନଙ୍କର ଆଡ଼କୁ ଆମକୁ ଆଉ ଅଗ୍ରଗତି କରାଇ ପାରିବ ନାହିଁ। ତେଣୁ ତାକୁ ଗଭୀର ଅନ୍ଧକାର ଭିତରକୁ ଯେମିତି କୁମ୍ଭୀର ଜଳ ଭିତରକୁ ଟାଣି ନିଏ, ସେମିତି ଏ ମଣିଷକୁ, ଏ ଗର୍ବୀ ଅହଙ୍କାରୀ ବ୍ୟକ୍ତିକୁ ସେଇ ମାୟା ରୂପୀ କୁମ୍ଭୀର ପୋଖରୀ ଭିତରକୁ ବା ନଦୀ ଭିତରକୁ ବା ଘନ ଅନ୍ଧକାର ଭିତରକୁ ଟାଣି ନିଏ। ଏହାର ସମାଧାନ କଣ? ଏହାର ସମାଧାନ ହଉଛି ତିନୋଟି ଥିଲା, ଆକୁ ଆମେ ପୁଣି ସମାଧାନ କରିବା। ସମାଧାନ କଣ ନା ଏଇ ବିରୋଧାଭାସର ସରଳ ସମାଧାନ ହେଉଛି କଣ ନା ତା ପରବର୍ତ୍ତୀ ସ୍ଲାଇଡ ରେ ଦେଇଛି କଣ ନା ତିନୋଟି ସ୍ତର ଅଛି। ଯେମିତି କି ଆମେ ପଢିଥିଲେ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ତେଣୁ ପ୍ରଥମ ସ୍ତର ହଉଛି ବ୍ରହ୍ମ, ଦ୍ୱିତୀୟ ସ୍ତର ହଉଛନ୍ତି ପରମାତ୍ମା, ତୃତୀୟ ସ୍ତର ହଉଛନ୍ତି ଭଗବାନ। ତେଣୁ ସାମଗ୍ରିକ ଭାବେ ଆମେ ୟାକୁ ବୁଝିବାକୁ ପଡିବ। କେବଳ ପରମ ପୁରୁଷୋତ୍ତମ ଭଗବାନଙ୍କର ଶରୀରର ଜ୍ୟୋତି ବ୍ରହ୍ମରେ ଅଟକି ନ ଯାଇ ଜଣେ ସଦ୍ଗୁରୁଙ୍କର ମାର୍ଗଦର୍ଶନରେ ଭଗବାନଙ୍କର ସେହି ସାକାର ସ୍ୱରୂପର ଶୁଦ୍ଧ ଭକ୍ତି ସେବା କରିବା ଦ୍ୱାରା ହିଁ ଏହି ଭ୍ରମ ଦୂର ହୋଇପାରେ। ନଚେତ୍ ଏହା ଗଭୀର ଅନ୍ଧକାର ଭିତରକୁ କୁମ୍ଭୀର ଯେମିତି ପୋଖରୀ ଭିତରକୁ ଟାଣି ନିଏ ଏବଂ ତାର ପରିଶେଷରେ ମୃତ୍ୟୁ ହୁଏ, ସେଇଭଳି ଭାବରେ ଏ ମାୟା ଆପଣଙ୍କୁ କଣ କରିବ ନା ବିଷୟାସକ୍ତ ରୂପକ ଜଳ ଭିତରେ ବୁଡାଇକି ଆପଣଙ୍କୁ ମାରି ପକେଇବ। ତେଣୁ ଜୀବ ଭୌତିକ ଆବରଣ ଭେଦ କରି ଚିନ୍ମୟ ଜଗତକୁ ପ୍ରବେଶ କରିବ କେବଳ ଭଗବାନଙ୍କର ସେଇ ସାକାର ସ୍ୱରୂପ ମୁରଲୀ ମନୋହର ଶ୍ୟାମ ସୁନ୍ଦର ବାଳ ଗୋପାଳ ରୂପକୁ ଯଦି ଆମେ ଚିନ୍ତା କରିପାରିବା, ଧ୍ୟାନ କରିପାରିବା, ଚିନ୍ତନ, ମନନ, ସ୍ମରଣ, କୀର୍ତ୍ତନ ଏହି ମାଧ୍ୟମରେ ଆମେ ଚିନ୍ମୟ ଜଗତରେ ପ୍ରବେଶ କରିପାରିବା। ତେବେ ନିରାକାର ବ୍ରହ୍ମର ଉପାସନା ପରମ ସତ୍ୟର ଅସମ୍ପୂର୍ଣ୍ଣ ଚିତ୍ର ବୋଲି କୁହାଗଲା। ତେଣୁ ଭ୍ରମାତ୍ମକ ଧାରଣା ଏବଂ ଆତ୍ମପୂଜାର ଯୋଉ ଭୟାନକ ବିପଦ, ସେଇ ବିପଦରୁ ଆମକୁ ଏଇଭଳି ଭାବରେ ମୁକ୍ତି ମିଳିପାରିବ। ତେବେ ପରମ ସତ୍ୟର ଉପଲବ୍ଧିକୁ ଯଦି ଆମେ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚିନ୍ତା କରିବା ବା ଗୀତାରେ ଯେମିତି ପ୍ରଦାନ କରାଯାଇଥିଲା ତାକୁ ମଧ୍ୟ ଆଣିକି ଏଠି ପ୍ରତିପାଦନ କରିବା, ତେବେ ପରମ ସତ୍ୟର ତିନୋଟି ସ୍ତର ନିରାକାର ବ୍ରହ୍ମ, ଆଉ ଏଇଟା ହଉଛି କଣ ନା ପ୍ରାଥମିକ ସ୍ତର। ଏହା ସୂର୍ଯ୍ୟଙ୍କର କେବଳ ଚତୁର୍ଦିଗରେ ବ୍ୟାପିଥିବା ସୂର୍ଯ୍ୟ କିରଣ ବା ତେଜ ସଦୃଶ। ଏହା ଭଗବାନଙ୍କର ଶରୀରରୁ ନିର୍ଗତ ଚିନ୍ମୟ ଜ୍ୟୋତି ଅଟେ। କେବଳ କିରଣକୁ ଦେଖି ସୂର୍ଯ୍ୟ ଦେବତାଙ୍କର ରୂପ ବା ଗୁଣ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ଅସମ୍ଭବ। ତେଣୁ ଏହି ଜ୍ଞାନ ହିଁ ଅସମ୍ପୂର୍ଣ୍ଣ। ପ୍ରାଥମିକ ସ୍ତର ହେଲେ ବି ମଧ୍ୟ ଇଏ ହଉଛି ଅସମ୍ପୂର୍ଣ୍ଣ। ଦ୍ୱିତୀୟ ସ୍ତରକୁ ଯିବା, ପରମାତ୍ମା ସ୍ତର, ତାହା ହେଉଛି ମଧ୍ୟମ ସ୍ତର। ଏହା ସୂର୍ଯ୍ୟଙ୍କର ବିମ୍ବ ସଦୃଶ, ଯାହା ସମସ୍ତଙ୍କ ଜୀବଙ୍କର ହୃଦୟରେ ସ୍ଥାନୀୟ ରୂପରେ ବିରାଜମାନ ଈଶ୍ୱରଙ୍କୁ ଦର୍ଶାଇଥାଏ। କିନ୍ତୁ ତୃତୀୟ ସ୍ତର ହଉଛି କଣ ନା ସୂର୍ଯ୍ୟଙ୍କୁ ଆମେ ଗୋଟିଏ ପୁରୁଷ ବା ଭଗବାନଙ୍କର ରୂପ ବା ଭଗବାନଙ୍କର ପ୍ରତିନିଧି ରୂପରେ ନେଇପାରିବା, ତାଙ୍କର ଆକାର ନେଇପାରିବା, ବିବସ୍ୱାନ ନେଇପାରିବା, ତାଙ୍କର ଲୋକ, ତାଙ୍କର ମଣ୍ଡଳ, ତାଙ୍କର କିରଣ ଏବଂ ପରିଶେଷରେ ଗୋଟେ ରୂପ। ତେଣୁ ଏଇଭଳି ଭାବରେ ଯେତେବେଳେ ଆମେ ନେଇଯିବା, ସୂର୍ଯ୍ୟଲୋକରେ ଉପସ୍ଥିତ ସ୍ୱୟଂ ସୂର୍ଯ୍ୟଦେବ ସହିତ ସାକ୍ଷାତ କରିପାରିବା। ତେବେ ଏହା ହିଁ ହେଉଛି ପରମ ପୁରୁଷ ଉତ୍ତମ ଭଗବାନଙ୍କର ସମ୍ଭୂତି ତତ୍ତ୍ୱ, ଅର୍ଥାତ୍ ଯିଏ ସମସ୍ତ ଶକ୍ତି, ଗୁଣ ଏବଂ ସୌନ୍ଦର୍ଯ୍ୟର ଆଧାର ଅଟନ୍ତି। ତେଣୁ କେବଳ ନିରାକାର ବ୍ରହ୍ମର ଉପାସନାରେ ସୀମିତ ରହିବା ହେଉଛି ପରମ ସତ୍ୟର ଗୋଟିଏ ଆଂଶିକ ଅସମ୍ପୂର୍ଣ୍ଣ ଚିତ୍ର। କୁ ସମ୍ପୂର୍ଣ୍ଣ ବୋଲି ଭାବିବା। ପରମ ସତ୍ୟର ପୂର୍ଣ୍ଣ ଆନନ୍ଦ ପାଇବାକୁ ହେଲେ ନିରାକାର ଜ୍ୟୋତିକୁ ଭେଦ କରି ଭଗବାନଙ୍କର ସେହି ସାକାର ରୂପ ଶୁଦ୍ଧ ଭକ୍ତି ସେବା କରିବାକୁ ପଡିବ। ଯେପର୍ଯ୍ୟନ୍ତ ଆମେ ନଡିଆ ଭିତରେ ରହିବା, ସେଇ ଘନ ଅନ୍ଧକାର ଭିତରେ ପ୍ରବେଶ କରିବା। ଯଦି ଆମେ କୂପମଣ୍ଡୁକ ସଦୃଶ ହବା, ସେଇ ଗୋଟିଏ କୂପରେ ରହିକି ଆମେ ଭାବିବା ଆଉ ଦୁନିଆ ଟା ଏଇ ଗୋଟିକ। ତେଣୁ ଏଇଭଳି ଭାବରେ ଆମେ ଭଗବାନଙ୍କର ସତ୍ତାକୁ ନ ବୁଝି ଆମେ ଯଦି କେବଳ ନିରାକାର ଦେବତା, ତେବେ ତାହା ମଧ୍ୟ ଏକ ଘନ ଅନ୍ଧକାର ଭିତରେ ପ୍ରବେଶ କଲା ଭଳି। ତେବେ ପରମ ସତ୍ୟର ପୂର୍ଣ୍ଣ ଆନନ୍ଦ ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ନିରାକାର ଜ୍ୟୋତିକୁ ଭେଦ କରି ଭଗବାନଙ୍କର ସେହି ସାକାର ରୂପର ଶୁଦ୍ଧ ଭକ୍ତି ସେବା କରିବାକୁ ପଡିବ। ଏବଂ ଭଗବାନ ମଧ୍ୟ କଣ କହିଛନ୍ତି? ଆବ୍ରହ୍ମ ଭୁବନାଲୋକ ହେ ପୁନରାବର୍ତ୍ତି ଅର୍ଜୁନ ମାମୁପତ୍ୟ ତୁ କନ୍ତୟ ପୁନର୍ଜନ୍ମ ନ ବିଦ୍ୟତେ। ଯଦି କେହି ଉଚ୍ଚତମ ଗ୍ରହ ବ୍ରହ୍ମଲୋକ ପର୍ଯ୍ୟନ୍ତ ଉଠିପାରେ, ତେବେ ମଧ୍ୟ ତାକୁ ତଳକୁ ଖସିବାକୁ ପୁଣି ହବ। କିନ୍ତୁ କେହି ଯଦି ମତେ ଲାଭ କରେ, ଅର୍ଥାତ୍ ଚିତ୍ ଜଗତରେ ଯେତେବେଳେ ଥରେ ଜଣେ ପ୍ରବେଶ କରିଯାଏ, ତେବେ ସେ ଆଉ ଜନ୍ମ ମୃତ୍ୟୁରେ ପଡେ ନାହିଁ। ତେଣୁ ଈଶୋପନିଷଦ କଣ ସୂଚନା ଦିଏ? ଯେ ଯିବାର ପନ୍ଥା ଯାହା ହେଉନା କାହିଁକି, ଭୌତିକ ଗ୍ରହରେ ବିଚରଣ କରିବା ଫଳରେ ଜୀବ ଅନ୍ଧକାରତମ ଅଞ୍ଚଳରେ ରହିଯାଏ। ତେଣୁ ଏଇ ବ୍ରହ୍ମାଣ୍ଡ ଗୋଟିଏ କାହା ସଦୃଶ? ଏଟା ହଉଛି ଗୋଟେ ନଡିଆ ସଦୃଶ। ତେଣୁ ସମସ୍ତ ବିରାଟ ଭୌତିକ ଉପାଦାନ ମାନଙ୍କ ଦ୍ଵାରା ଆଚ୍ଛାଦିତ। ଠିକ ଯେପରି ଗୋଟିଏ ନଡିଆ ଭିତରେ ଅଧା ଅଂଶ ଜଳରେ ପରିପୂର୍ଣ୍ଣ, ଏହା ବାଷ୍ପ ନିରୁଦ୍ଧ, ପୂର୍ଣ୍ଣ ରୂପରେ ଆଚ୍ଛାଦିତ, ଅଭ୍ୟନ୍ତରର ଅନ୍ଧକାର ଖୁବ ଘନୀଭୂତ। ସେଥିପାଇଁ ବିଶ୍ୱର ଅଭ୍ୟନ୍ତର ଆଲୋକିତ କରିବାକୁ ସୂର୍ଯ୍ୟ ଚନ୍ଦ୍ର ଭଳି ଗ୍ରହମାନ ଆବଶ୍ୟକ ପଡେ। ବିଶ୍ୱର ବହିର୍ଭାଗରେ ଅସୀମ ବ୍ରହ୍ମଜ୍ୟୋତିର ଏକ ବିରାଟ ବିସ୍ତୃତି ମଧ୍ୟ ବୈକୁଣ୍ଠ ଲୋକ ଗୁଡିକରେ ରହିଛନ୍ତି। ତେଣୁ ବ୍ରହ୍ମଜ୍ୟୋତିର ସର୍ବବୃହତ ସର୍ବୋଚ୍ଚ ଲୋକ ହଉଛନ୍ତି କୃଷ୍ଣ ଲୋକ, ଗୋଲୋକ ବୃନ୍ଦାବନ, ଯେଉଁଠାରେ ପରମ ପୁରୁଷ ଭଗବାନ କୃଷ୍ଣ ବାସ କରୁଛନ୍ତି। ତେଣୁ ଭଗବାନ କୃଷ୍ଣ ଏବଂ କୃଷ୍ଣ ଲୋକକୁ ଆଦୌ ପରିତ୍ୟାଗ କରନ୍ତି ନାହିଁ। ସେଠାରେ ସେ ତାଙ୍କର ସେଇ ଶାଶ୍ୱତ ପାର୍ଷଦ ମାନଙ୍କର ସହିତ ବାସ କରନ୍ତି। ତଥାପି ସେ ସମଗ୍ର ପ୍ରାକୃତ ଅପ୍ରାକୃତ ଜଗତ ପରିବେଶରେ ଯେ ସର୍ବଦା ବିଦ୍ୟମାନ ରହିଛନ୍ତି। ତେଣୁ ତାହା ମଧ୍ୟ ଆମେ ପୂର୍ବରୁ ପାଠ କରିଥିଲେ। ସୂର୍ଯ୍ୟଙ୍କ ଭଳି ଭଗବାନ ସବୁଠାରେ ଉପସ୍ଥିତ ରହିଛନ୍ତି। କୌଣସି ବ୍ୟକ୍ତି ମହାକାଶରେ ସର୍ବୋଚ୍ଚ ସମ୍ଭାବ୍ୟ ବେଗରେ ଗତି କରିପାରେ, ତଥାପି ସେ ଦେଖିବ ସୂର୍ଯ୍ୟ ରହିଛନ୍ତି, ଯଦିଓ ସୂର୍ଯ୍ୟ ନିଜର ଅପରିବର୍ତ୍ତନୀୟ କକ୍ଷପଥରେ ଅବସ୍ଥିତ। ତେଣୁ ବିଭିନ୍ନ ପରିସ୍ଥିତିରେ ଦେବତା ମାନଙ୍କୁ ପୂଜା କରିବାକୁ ପୁରାଣରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସଙ୍ଗେ ସଙ୍ଗେ ଏକଥା ମଧ୍ୟ କୁହାଯାଇଛି ଯେ ପୂଜାର କୌଣସି ବାସ୍ତବ ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ଭଗବତ ଗୀତାରେ ସ୍ପଷ୍ଟ କରାଗଲା ଯେ ଦେବତା ମାନଙ୍କୁ ପୂଜା କରିବାର ଫଳ ହଉଛି ଚିରସ୍ଥାୟୀ ନୁହେଁ। ତେଣୁ ସମଗ୍ର ଭୌତିକ ଜଗତ ଚିରସ୍ଥାୟୀ ନୁହେଁ। ତେଣୁ ଏଠାରେ ଭୌତିକ ସ୍ଥିତିର ଅନ୍ଧକାର ମଧ୍ୟରେ ଯାହା ବି କିଛି ସଫଳତା ଅର୍ଜନ କରାଯାଏ, ତାହା ହେଉଛି ଅସ୍ଥାୟୀ। ତେଣୁ ସମସ୍ୟା ହେଉଛି କଣ ନା କିଭଳି ଭାବରେ ବାସ୍ତବ ଆଉ ସ୍ଥାୟୀ ଜୀବନ ଲାଭ କରିବା। ତେଣୁ ଭଗବାନ କଣ କହୁଛନ୍ତି ନା ଯେଉଁ ମୁହୂର୍ତ୍ତରେ ଜଣେ ଭକ୍ତି ଯାଜନ ଦ୍ଵାରା ତାଙ୍କ ନିକଟରେ ପହଞ୍ଚି ଯାଏ, ସେହି ମୁହୂର୍ତ୍ତରୁ ଜନ୍ମ ମୃତ୍ୟୁ ବନ୍ଧନରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହୋଇଯାଏ। ଯଦି ଆମେ ଅନ୍ୟ କଥାରେ କହିବା, ଅନ୍ୟ ଭାଷାରେ କହିବା, ଅନ୍ୟ ଉକ୍ତିରେ କହିବା, ତେବେ ମୁକ୍ତିର ପଥ ଭୌତିକ କବଳରୁ ତ୍ରାହି ପାଇବା ପାଇଁ ଜ୍ଞାନ ମାୟା ତ୍ୟାଗ ଉପରେ ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତେଣୁ ମିଥ୍ୟା ଏଇ ଯୋଉ ଧାର୍ମିକ ଗଣ ମାନଙ୍କର ଜ୍ଞାନ, ତେଣୁ ତାଙ୍କ ପାଖରେ ପ୍ରାକୃତ ବାସ୍ତବିକ ଜ୍ଞାନ ନାହିଁ। ସେମାନେ ଭୌତିକ ବ୍ୟାପାରରୁ ମୁକ୍ତ ନୁହନ୍ତି। ସେମାନଙ୍କର ମଧ୍ୟରୁ ଅଧିକାଂଶ ପରୋପକାର ଦାର୍ଶନଶୀଳ କାର୍ଯ୍ୟର ଛତ୍ରର ଛାୟା ତଳେ ଧର୍ମନୀତି ନାମରେ ଭୌତିକ ବନ୍ଧନର ସୁବର୍ଣ୍ଣ ବେଡି ପିନ୍ଧି ପଡି ରହିବାକୁ ଚାହାନ୍ତି। ଯେମିତିକି ଲୋକମାନେ କହନ୍ତି ମାନବ ସେବା ମାଧବ ସେବା। ଏଇଭଳି ଭାବରେ ସେମାନେ କଣ କରନ୍ତି ନା ସୁବର୍ଣ୍ଣ ପେଡି ପିନ୍ଧନ୍ତି, କିନ୍ତୁ ବାହାରକୁ ଗୋଟେ ଦେଖାନ୍ତି, କିନ୍ତୁ ଅନ୍ତର ଭିତରେ ଅନ୍ୟ ପ୍ରକାରର ଚିନ୍ତାଧାରା, ଭୌତିକ ଚିନ୍ତାଧାରା। ତେଣୁ ଏହି ମିଥ୍ୟା ଧର୍ମ ପ୍ରବଣତା ସାହାଯ୍ୟରେ ଯେଉଁ ଭକ୍ତି ଯାଜନ କରାଯାଏ, ଯେଉଁ ଛଳନା କରାଯାଏ, ତାହା ହେଉଛି ଅନୈତିକ କାର୍ଯ୍ୟରେ ଲିପ୍ତ। ଅଥଚ ଆଧ୍ୟାତ୍ମିକ ଗୁରୁ ଏବଂ ଭଗବାନଙ୍କର ଭକ୍ତ ରୂପରେ ସେମାନେ ଦିନ କାଟନ୍ତି। ଏଇଭଳି ଧର୍ମନୀତି ଲଙ୍ଘନକାରୀଙ୍କର ଅଧିକାର ପ୍ରାପ୍ତ ଆଚାର୍ଯ୍ୟ, ଯେଉଁମାନେ କଠୋର ଶିଷ୍ୟ ପରମ୍ପରା ଅନୁସାରେ ପ୍ରାମାଣିକ ଗୁରୁ ଭାବରେ ପରିଚିତ, ସେମାନଙ୍କ ପ୍ରତି ସେମାନଙ୍କର ସମ୍ମାନ ନଥାଏ। ଆଜି ଯେଉଁଭଳି ଆମମାନଙ୍କର ସ୍ଥିତି, ଯେଉଁମାନେ ବାସ୍ତବରେ ସନାତନ ଧର୍ମକୁ ପ୍ରଚାର ପ୍ରସାର କରନ୍ତି ଏବଂ ଯେଉଁମାନେ ଏଇ ସୁବର୍ଣ୍ଣ ପେଡି ପିନ୍ଧିଛନ୍ତି, ସେଇଭଳି ବ୍ୟକ୍ତି ସୁବର୍ଣ୍ଣ ମାୟା ରୂପୀ ମୃଗ ଆଜି ଆମ ମାନଙ୍କୁ କଟାକ୍ଷ କରୁଛନ୍ତି। ତେଣୁ ଏଇଭଳି ଧର୍ମନୀତି ଲଙ୍ଘନକାରୀ ମାନଙ୍କର ଅଧିକାର ପ୍ରାପ୍ତ ଆଚାର୍ଯ୍ୟ, ଯେଉଁମାନେ ସେମାନଙ୍କ ପ୍ରତି ସମ୍ମାନ ନାହିଁ, ଜନସାଧାରଣ ମାନଙ୍କୁ କଣ କରନ୍ତି ନା କେବଳ ହିଁ ଭଣ୍ଡାନ୍ତି। ତେଣୁ ସେଇ ଭଣ୍ଡାଇବା ଉଦ୍ଦେଶ୍ୟରେ ଆଚାର୍ଯ୍ୟ ମାନଙ୍କର କୌଣସି ନୀତି ଅନୁସରଣ ସେମାନେ କରନ୍ତି ନାହିଁ, କିନ୍ତୁ ନିଜକୁ ନିଜେ ତଥା କଥିତ ଆଚାର୍ଯ୍ୟ ରୂପରେ ପରିଣତ କରନ୍ତି, ଯାହାକି ଭଗବାନ ଗୀତା 11 ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରି କହିଲେ। କଳି ଯୁଗରେ ବହୁତ ପ୍ରକାରର ଲୋକ ଆସିବେ, ନିଜକୁ ଭଗବାନ ରୂପରେ ତୁଲ୍ୟ ମନେ କରିବେ, ଭଗବାନ ରୂପରେ ପରିଗଣିତ କରିବ, ତା ସହିତ ଗୁରୁ ପ୍ରତିପାଦନ କରିବେ, ଏକ ଉତ୍ତମ ଗୁରୁ। କିନ୍ତୁ ବାସ୍ତବରେ କୌଣସି ଗୁରୁଙ୍କର ଯୋଉ 6ଟି ବେଗକୁ ଦମନ କରିବାର ଯୋଉ ଶକ୍ତି ସେମାନଙ୍କ ପାଖରେ ନଥିବ ଏବଂ ନିଜକୁ ନିଜେ ସର୍ବସ୍ୱ ବୋଲି ମନେ କରିବେ। ତେଣୁ ମାନବ ସମାଜରେ ଏହି ଭଣ୍ଡଗଣ ଅତ୍ୟନ୍ତ ବିପଦଜନକ ଅଟନ୍ତି। ତେଣୁ ଧର୍ମ ଅନୁମୋଦିତ ସରକାରଙ୍କର ଅନୁପସ୍ଥିତିରେ ରାଷ୍ଟ୍ରୀୟ ଆଇନ ଦ୍ଵାରା ଦଣ୍ଡିତ ନ ହୋଇ ସେମାନେ ତାଙ୍କର କାର୍ଯ୍ୟ କରନ୍ତି। ତେଣୁ ସରକାର କଣ? ସରକାର ହଉଛନ୍ତି ଗଣ୍ଡ ସରକାର। ତେଣୁ ସେମାନେ କେବଳ ଯେଉଁମାନେ ଦେଖାଇ ହୁଅନ୍ତି ସେଇମାନଙ୍କର କଥାକୁ ସେମାନେ ପ୍ରୋତ୍ସାହନ କରନ୍ତି ଏବଂ ବାସ୍ତବରେ ଯେତେ ସବୁ ନେତା ମନ୍ତ୍ରୀଗଣ ସେମାନେ ବି ମଧ୍ୟ ମୂର୍ଖ। ତେଣୁ ସେମାନଙ୍କ ପାଖରେ ଅଜ୍ଞାନତା। ତେଣୁ ସାମୂହିକ ଭାବରେ ଏଇ ଯୋଉ ଅଜ୍ଞାନ ପରିବେଶରେ ସେମାନେ ରହନ୍ତି, ସେମାନେ ଜ୍ଞାନୀ ହେଲେ ବି ମଧ୍ୟ ଯେହେତୁ ସେମାନେ ଅଜ୍ଞାନର ପରିସର ଭିତରେ ଆଚ୍ଛାଦିତ ରହିଛନ୍ତି, ତେଣୁ ସେମାନେ ନିଜକୁ ବି ମଧ୍ୟ ଅଜ୍ଞାନୀ ବୋଲି ହୋଇଯାଆନ୍ତି। ସେ ଜାଣିଥିଲେ ସୁଦ୍ଧା ଯେହେତୁ ସେମାନେ ରାଜନୀତିରେ ପ୍ରବେଶ କରିଛନ୍ତି, ବାସ୍ତବରେ ଧର୍ମନୀତି କଣ ରାଜନୀତି କଣ ତାହାକୁ ସମ୍ପୂର୍ଣ୍ଣ ଭୁଲି କେବଳ ଏଇ ଧର୍ମ ପରାୟଣତାକୁ ସମ୍ପୂର୍ଣ୍ଣ ଭୁଲି ଅଧର୍ମର ସାଥ ଦେଇଥାନ୍ତି। ତେଣୁ ଧର୍ମ ପ୍ରଚାରକ ସବୁବେଳେ କଣ ହୁଅନ୍ତି ନା ଛଦ୍ମବେଶୀ ଧାରଣ କରିଥାନ୍ତି ଏବଂ ଈର୍ଷା ପରାୟଣ ଏଇ ଯୋଉ ନାସ୍ତିକ, ଏଇ ଯୋଉ ଅସୁରଗଣ, ସେମାନେ ନରକର ଅନ୍ଧକାରତମ ଅଞ୍ଚଳରେ ପତିତ ହେବେ ଏବଂ ଏମାନଙ୍କୁ ମଧ୍ୟ ପତିତ କରାଇବେ। ତେଣୁ ଏହା ସ୍ୱୀକୃତ ଯେ ମିଥ୍ୟା ଧର୍ମ ଧ୍ୱଜାଧାରିଣୀ କେବଳ ଇନ୍ଦ୍ରିୟ ଉପଭୋଗ ଉଦ୍ଦେଶ୍ୟରେ ଗୁରୁଗିରି ହିଁ କରନ୍ତି। ସେମାନେ ଶେଷରେ ବିଶ୍ୱର ସବୁଠାରୁ ବଳି ଜଘନ୍ୟ ସ୍ଥାନଙ୍କ ଗତି କରିଥାଏ, ଯାହା ହଉଛି ନର୍କଗାମୀ। ତେଣୁ ଏଇଭଳି ଭାବରେ ଈଶୋପନିଷଦର 12 ମନ୍ତ୍ରକୁ ଆମେ ଶେଷ କଲେ। ଯଦି କାହାର କିଛି ପ୍ରଶ୍ନ ରହିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପଚାରି ପାରିବେ। ଅଳ୍ପ ସମୟ ନବା, ବାହାରି ଯିବି ମୁଁ ମନ୍ଦିରକୁ ଯିବି ହେରି। ଯଦି ଏଥିରେ କିଛି ବି ତ୍ରୁଟି ଥାଏ, ଅଧିକ କିଛି ପ୍ରାକ୍ଟିସ କରିନି, କିଛି ଦେଖିନି, ତଥାପି ଯାହା କିଛି ଆସିଲା ତାହାକୁ ମୁଁ ଆପଣ ମାନଙ୍କ ପାଖରେ ପ୍ରତିପାଦନ କଲି। ବହୁତ ତ କିଛି ରହିଛି, କିନ୍ତୁ ସର୍ଟ ରେ କହିବାକୁ ପଡିଲା, କାରଣ ବହୁତ କହିଲା ବେଳକୁ ସମୟ ବି ବହୁତ ଡେରି ହେଇଯାଉଛି। କିଛି କିଛି ପଏଣ୍ଟ କୁ ନେଇକି ଆମେ ଆଧାର କଲେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁ। ପ୍ରଣାମ ପ୍ରଭୁ, ହରେ କୃଷ୍ଣ। ହଁ ପ୍ରଭୁଜୀ, ପ୍ରଥମେ ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ପ୍ରଭୁଜୀ। ସମସ୍ତ ଭକ୍ତ ବୃନ୍ଦ ଆଉ ଇସ୍କନ ମାଙ୍ଗଲୋର ତରଫରୁ କାର୍ଯ୍ୟକ୍ରମ ଆୟୋଜନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ପ୍ରଭୁଜୀ, ଖାଲି ଗୋଟେ ଜିନିଷ ଆପଣ ଯୋଉ କହିଲେ ନଡିଆଟା, ଆମେ ଯଦି ମାନେ ନିଜର ଶରୀରକୁ ନଡିଆ ସହିତ ତୁଳନା କରିବା ଆଉ ତା ଭିତରେ ବି କିଛି ଆମର ମାନେ ଯେମିତି ଲିକ୍ୱିଡ ର ପରସେଣ୍ଟେଜ ପାଖାପାଖି 3/4 ଥାଏ, ଆଉ ଆମର ଅସ୍ଥି ମଜ୍ଜା ବି ଥାଏ ପ୍ରଭୁଜୀ, ଯେମିତି ଆଉଟର ଲେୟାର ଇନର ଲେୟାର, ତ ଆମେ ଯଦି ତାକୁ ତୁଳନା କରିବା ଆଉ ଏଇ ଶ୍ଲୋକ ମାଧ୍ୟମରେ ନିଜକୁ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଭୁଜୀ କେମିତି କଣ ହେଇପାରିବ ଟିକେ ବତେଇ ପାରିବେ ପ୍ରଭୁଜୀ? ଆପଣଙ୍କର ପ୍ରଶ୍ନ ରହିଲା ଶରୀରକୁ ଗୋଟିଏ ନଡିଆ ସଦୃଶ ମନେ କରିବା। ଆଜ୍ଞା ପ୍ରଭୁଜୀ। ଏହାରି ଦେହରେ ହିଁ ଭଗବାନ ଅଛନ୍ତି, ଏଇଆ ମାନେ ପରମାତ୍ମାଙ୍କର ହୃଦୟ ବିରାଜ ମାନେ ବିରାଜମାନ। ତ ଆମେ ତାକୁ କେମିତି ଏଇ ଶ୍ଲୋକ ସାଙ୍ଗରେ କୋରିଲେଟ କରିପାରିବା ପ୍ରଭୁଜୀ? ପ୍ରଭୁ ତାକୁ ତ ସଙ୍ଗେ ସଙ୍ଗେ ଆମେ ଏଇଟା କରିପାରିବାନି, କିନ୍ତୁ ଆପଣ ଯୋଉଟା କହୁଛନ୍ତି ଠିକ ଅଛି, କିନ୍ତୁ ଏଠି ଯୋଉଟା ବର୍ଣ୍ଣନା କରାଯାଇଛି ଅଲଗା କଥା। ଶରୀରଟା ହଉଛି ଜ୍ଞାନମୟ। ଆମେ କିନ୍ତୁ ଚିନ୍ତା କରୁଛେ ଯେ ଶରୀର ଯେହେତୁ ଶରୀର ଆସିବ, ତେବେ ଶରୀରରେ କଣ ଅଛି? ପଞ୍ଚମହାଭୂତ ଶରୀରରେ ଗଠିତ। ଏଇ ଭିତରେ ବି ବ୍ରହ୍ମ ଅଛନ୍ତି, ଏଇ ଭିତରେ ବି ଆତ୍ମା ଅଛନ୍ତି, ପରମାତ୍ମା ଅଛନ୍ତି। ତେଣୁ ଏଇ ଶରୀର ବି ମଧ୍ୟ ସୂର୍ଯ୍ୟଙ୍କର ତେଜ ଭଳି। କିନ୍ତୁ ନଡିଆ ଯୋଉ ସଦୃଶ କରାଯାଇଛି, ନଡିଆଟା ହଉଛି ଗୋଟେ ଭିନ୍ନ ଧରଣ। ଏ ଯୋଉ ଆବରଣଟା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କଥା ଏଠି ନିଆଗଲା। କିନ୍ତୁ ଏ ଆମର ବିଶ୍ୱ ବ୍ରହ୍ମାଣ୍ଡ ଆମେ କିନ୍ତୁ ଶରୀରକୁ ଗୋଟେ ମନ୍ଦିର ରୂପେ ତୁଳନା କରିପାରୁଛେ। ଏ ଶରୀରଟା ହେଇଯାଏ କଣ ମନ୍ଦିର, ଏବଂ ମନ୍ଦିରରେ ଭଗବାନ ଅଛନ୍ତି। ଆପଣ ଯେମିତି କହୁଛନ୍ତି ସେମିତି ଏଇଟା ମନ୍ଦିର ରୂପେ ଆମେ ତୁଳନା କରିପାରିବା। କିନ୍ତୁ ନଡିଆ ରୂପେ ତୁଳନା କରିଦେଲା ବେଳକୁ ନଡିଆରେ କୌଣସି ଅବଶେଷ ମଳ ନଥାଏ ଭିତରେ, ତାର ବାହାର ପଟେ ମଳ ଥାଏ। କିନ୍ତୁ ଏ ଶରୀରରେ ଭିତରେ ବହୁତ ଗୁଡିଏ ମଳ ରହିଛି। ତେଣୁ ଏଇ ମଳ ଯେପର୍ଯ୍ୟନ୍ତ ଆମେ ଗୁରୁଙ୍କର ପାଦାଶ୍ରୟ ନ କରିଛେ, ସେ ପର୍ଯ୍ୟନ୍ତ ଆମର ଏଇ ମଳ ରୂପୀ ଅଜ୍ଞାନକୁ ଆମେ ଦୂରୀଭୂତ କରିପାରିବାନି। ଏଇ ଭିତରେ ତେଜପୂର୍ଣ୍ଣ ଭାବରେ ବ୍ରହ୍ମ ଆଲୋକମୟ ଅବସ୍ଥାରେ ଅଛନ୍ତି, କିନ୍ତୁ ତାହା ହଉଛି ଲୁପ୍ତ ଅବସ୍ଥାରେ। କିନ୍ତୁ ନଡିଆରେ, ନଡିଆର ଭିତରଟା କଣ ନା ସମ୍ପୂର୍ଣ୍ଣ ଘନ ଅନ୍ଧକାରମୟ। ସେଥିରେ କେବଳ ଜଳ ରହିଛି। ଏବଂ ତାର ବାହାରେ ବିଭିନ୍ନ ପ୍ରକାର ଆବରଣ ରହିଛି। କିନ୍ତୁ ଏ ଶରୀରରେ ବାହାରେ ତାର କୌଣସି ପ୍ରକାର ଆବରଣ ନାହିଁ, କେବଳ ଚର୍ମର ହିଁ ଆବରଣ। କିନ୍ତୁ ଭିତରେ କଣ, ଭିତରେ ତାର ବିଭିନ୍ନ ପ୍ରକାରର ସ୍ୱାଦ ଦେଖନ୍ତୁ, ମଜା ଦେଖନ୍ତୁ, ଅସ୍ଥି ଦେଖନ୍ତୁ, ଉପାସ୍ଥି ଦେଖନ୍ତୁ, ରକ୍ତ ଦେଖନ୍ତୁ, ପୂଜ ଦେଖନ୍ତୁ। ତେଣୁ ଆ ଭିତରେ ବିଭିନ୍ନ ପ୍ରକାରର ମଳ ରହିଛି। ତେଣୁ ଇଏ ହଉଛି ଗୋଟେ ଭୌତିକ, ଇଏ ହଉଛି ସମ୍ପୂର୍ଣ୍ଣ ଭୌତିକର ଆଧାର। କିନ୍ତୁ ନଡିଆକୁ ଯୋଉ ସଦୃଶ କରାଯାଇଛି ଯୋଉ ବ୍ରହ୍ମାଣ୍ଡ ରୂପ, ତେଣୁ ବ୍ରହ୍ମାଣ୍ଡ ଟା କଣ, ଯେତେବେଳେ ଭଗବାନଙ୍କର ବୀଜ ଅର୍ଥାତ୍ କାରଣ ସମୁଦ୍ର ଭିତରେ ପ୍ରବେଶ କଲା, ଭଗବାନ ଶ୍ରୀକୃଷ୍ଣଙ୍କର ବୀଜ, ତାହା ହଉଛି କାରଣ ସମୁଦ୍ର। ସେଇ ବୀର୍ଯଟି କାରଣ, କାରଣ ସମୁଦ୍ର ତାର ଯୋଉ ଅଣ୍ଡା ରୂପ ଧାରଣ କଲା, ସେଇ ଅଣ୍ଡାକୁ ଏଠି ନଡିଆ ସଦୃଶ। ଆ ଭିତରେ ବହୁତ ତତ୍ଵ ରହିଯାଇଛି, ସେ ତତ୍ଵକୁ ଆମେ ଯାଇକି ପ୍ରବେଶ କରିପାରୁନେ, ଏଟା ବହୁତ କଲା ବେଳକୁ ହେଇଯିବ। କିନ୍ତୁ ସେଠି ଯୋଉ ଅଣ୍ଡା ରୂପ, ସେଇ ଅଣ୍ଡା ପ୍ରଥମେ ଆମର ଆସିଲା, ଅଣ୍ଡା ଆସିଲା, କିନ୍ତୁ ଭଗବାନ ଏବଂ ଭଗବାନଙ୍କର ପରେ ଅଣ୍ଡା। କିନ୍ତୁ ସେଇ ଅଣ୍ଡାକୁ ଯେମିତି ଆମେ ସମ୍ପୂର୍ଣ୍ଣ ରୂପରେ ଗୋଟେ ବ୍ରହ୍ମାଣ୍ଡ ନେଲେ, ଏଠି ସେଇ ନଡିଆକୁ ଗୋଟେ ବାହ୍ୟ ଆବରଣ ସହିତ ତୁଳନାତ୍ମକ ପ୍ରଦାନ କରାଯାଇଛି। କିନ୍ତୁ ଏଠି ଶରୀର ରୂପେ ଆମେ ନେଇପାରିବା ନା, କିନ୍ତୁ ତାକୁ ଆଉ ଯଦି ଶରୀର ରୂପେ ନବା ପାଇଁ ଚିନ୍ତା କରିବା, ଆ କିଛି ସମୟ ଲାଗିବ ପ୍ରଭୁ ମତେ ତାକୁ ସମ୍ପୂର୍ଣ୍ଣ ଭାବରେ କୋଉଟାକୁ କାହା ସହିତ ଆମେ ନେଇପାରିବା। ପ୍ରଭୁଜୀ ଏମିତି ହେଇପାରିବ କି ପ୍ରଭୁଜୀ, ଯେମିତି ଆମର ମାନେ ଯେତେବେଳେ ଶ୍ରୀକୃଷ୍ଣ ଛୋଟ ଥିଲେ ସେତେବେଳେ ମା ଯଶୋଦା ତାଙ୍କର ମୁହଁରୁ ମାନେ ଯୋଉ ମାଟି ଖାଇଥିଲେ, ପୁରା ବିଶ୍ୱ ବ୍ରହ୍ମାଣ୍ଡ ଟା ତାଙ୍କ ଭିତରେ ହିଁ ଥିଲା। ତ ଆମେ ଯଦି ଏଇ ନଡିଆର ଆବରଣ ଟାକୁ ଆମେ ମାନେ ଇମାଜିନ କରିବା କି ବିଶ୍ୱ ବ୍ରହ୍ମାଣ୍ଡ ଆମ ଭିତରେ ହିଁ ଅଛି, ଆଉ ସେଟାକୁ ତାର ଗୋଟେ ବି ଲେୟର ଅଛି, ଯେମିତି ଆପଣ ବୁଝେଇଲେ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଲେୟର ଥାଏ, ମାନେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋ, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଲେୟର ଥାଏ। ଆମର ସେମିତି ମାନେ ଶରୀରରେ ଜଳର ଲେୟର ଅଛି। ତାପରେ ଧୀରେ ଧୀରେ ଯେମିତି ଆମେ ଯେତେବେଳେ ନଡିଆର ମାନେ ଛୋଟ ଛୋଟ ହୁଏ ପ୍ରଭୁଜୀ, ତାର ଯୋଉ ଲେୟର ଇନର ଲେୟର ଥାଏ ନା ବହୁତ ସଫ୍ଟ ଥାଏ ପ୍ରଭୁଜୀ। ମାନେ ସେମିତି ଆମର ମାନେ ଆମର ଯୋଉ ଶରୀର ଟା ମାନେ ଧୀରେ ଧୀରେ ମାନେ ସେଟା ବହୁତ ସୂକ୍ଷ୍ମ ଥାଏ ଯେତେବେଳେ ଆମେ ଜନ୍ମ ହୁଏ। ଯେମିତି ମାନେ ଆମର କ୍ରମ ବର୍ଦ୍ଧିଷ୍ଣୁ ହୁଏ, ସେମିତି ନଡିଆରେ ବି କ୍ରମ ବର୍ଦ୍ଧିଷ୍ଣୁ ହୁଏ। ଆମର ଯେମିତି ବାର୍ଦ୍ଧକ୍ୟ ଆସେ, ନଡିଆରେ ବି ବାର୍ଦ୍ଧକ୍ୟ ଆସେ। ସେମିତି ପ୍ରଭୁଜୀ ମାନେ କୋରିଲେଟ କରିପାରିବା ପ୍ରଭୁଜୀ? ଆଉ ଆମେ ସବୁ ଜିନିଷ ଆମ ଭିତରେ ହିଁ ଅଛି। ଆଉ ଆଜ୍ଞା ପ୍ରଭୁଜୀ ହେଇପାରିବ ତାକୁ ଆମେ, ଯେମିତି କି ନା ତାକୁ ସମୟ ଦରକାର। ଯେମିତି କି ଜଷ୍ଟ ଯେମିତି କହିଦେଲି, ଶରୀର ଟା ଗୋଟେ ନଡିଆ ନେଇଯିବା, ନଡିଆର ଆଜ୍ଞା ବାହାର ଛାଲ ଅଛି, ଆଜ୍ଞା ତାର ସେଇଟା କଣ, ତାର ଏଇଟା ହଉଛି ସ୍ଥୂଳ ଶରୀର। ଯେମିତି କି ପଞ୍ଚଭୂତ, ପୃଥିବୀ ହଉ, ଜଳ ହଉ, ଅଗ୍ନି ହଉ, ବାୟୁ ହଉ, ଆକାଶ, ତା ଦ୍ଵାରା ବି ମଧ୍ୟ ଗଠିତ। ଆଜ୍ଞା ନଡିଆର କଠିନ ଫଳ ଅଛି, ଆଜ୍ଞା ସେଇଟା କଣ ନା ଅହଙ୍କାର, ମନ, ଆଜ୍ଞା ଆଜ୍ଞା ଜୀବକୁ ପ୍ରଭୁଜୀ ତାର କଣ କରିବ ନା ସେ ତାର ପ୍ରକୃତ ସ୍ୱରୂପକୁ ଆଚ୍ଛାଦିତ କରିକି ରଖିଛି। ଆଜ୍ଞା ଯେମିତି କି ଅହଙ୍କାର ଆଉ ମନ। ଆଜ୍ଞା ଠିକ ନଡିଆର କଣ ଅଛି ନା ଧଳା ରସ ଅଛି। ସେଇଟା ଧଳା ରସ କଣ ନା ସେଇଟା ହଉଛି ଶୁଷ୍କ, ନିର୍ମଳ, ସ୍ୱଚ୍ଛ ସେଇଟା ଅଛି। ତେଣୁ ସେଇଟା କଣ ଆମର ହେଇପାରିବ? ସେଇଟା ଚେତନା ହେଇପାରିବ। ଆମର ଯେମିତି ଆଜ୍ଞା ପ୍ରଭୁ। ଆତ୍ମା ଆଉ ଚେତନା ଯେମିତି ଆମେ ପରିଦୃଷ୍ଟ କରିଥିଲେ, ସେଇଟା ବି ମଧ୍ୟ କଣ ହେଇପାରିବ? ଭକ୍ତି ହେଇପାରିବ। ତେଣୁ ଭକ୍ତିଟା ହଉଛି କଣ? ଶୁଦ୍ଧ, ସ୍ୱଚ୍ଛ। ଯେପର୍ଯ୍ୟନ୍ତ ଶୁଦ୍ଧ ଆଉ ସ୍ୱଚ୍ଛ ନ ହେଇଛି, ସେମିତି ନଡିଆର ଧଳା ଭଳି ଆମେ ହେଇପାରିବା ନାହିଁ ସ୍ୱଚ୍ଛ। ନଡିଆ ଭିତରେ ପାଣି ଅଛି, ସେଇଟା ମଧ୍ୟ କଣ ହେଇପାରିବ ନା ଜୀବାତ୍ମାର ଉପସ୍ଥିତି, ଯେମିତିକି ଶରୀରକୁ ସଜୀବ କରିବା। ଯେପର୍ଯ୍ୟନ୍ତ ଆମର ଆତ୍ମା ରହିଛି, ଜୀବାତ୍ମା ଅଛି, ତେବେ ଆମ ଶରୀର ଟା କଣ ରହିବ? ସେ ପର୍ଯ୍ୟନ୍ତ ସକ୍ରିୟ ରହିବ। ଯେମିତି ନଡିଆରେ ପାଣି ଶୁଷ୍କ ହେଇଯିବ, ନଡିଆ ଟା ବି ମଧ୍ୟ ଶୁଷ୍କ ହେଇଯିବ। ବୁଝିପାରିଲେ ନାଇଁ ପ୍ରଭୁ? ହଁ, ହରେ ତେଣୁ କୃଷ୍ଣ ପ୍ରଭୁ, ଆକୁ ବହୁତ ହଉଛି ସୁନ୍ଦର। କିଛି ହୁଁ, କିଛି, ତେଣୁ ଆକୁ ହଉଛି କଣ କି, ଇଏ ହଉଛି ଟିକେ ବସିକି ତାକୁ ସମ୍ପୂର୍ଣ୍ଣ ଭାବରେ ଆହୁରି ମଧ୍ୟ ପଏଣ୍ଟ ଏମିତି ସବୁ ବାହାର କରିକି ତାକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କହିବାକୁ ପଡିବ। ସାଙ୍ଗେ ସାଙ୍ଗେ କହିଦେଲେ କୋଉଟା ଭୁଲ ହେଇଯିବ, ଠିକ ହେଇଯିବ, ସେଇଟା ହଉଛି ଏତେ ଆମେ ଜ୍ଞାନୀ ତତ୍ତ୍ୱ ଆସିନେ ନା। ସେଇଟା ଆଜ୍ଞା ପ୍ରଭୁ। ଜଷ୍ଟ ଖାଲି ଏମିତି ବୁଝିଗଲେ, ତାକୁ ଯଦି କହିବା ପୁରା କୋରିଲେଟେଡ କରିକି ଟୋଟାଲ ସମ୍ପୂର୍ଣ୍ଣ ଏମିତି ଆମେ ବାହାର କରିବା। ତଥାପି ଚେଷ୍ଟା କରିକି ମତେ 3-4 ଦିନ ଭିତରେ ମୁଁ ତାର ସମ୍ପୂର୍ଣ୍ଣ କରିଦେବି, ଗ୍ରୁପରେ ମଧ୍ୟ ପଠେଇ ପାରିବି। ହରେ କୃଷ୍ଣ ପ୍ରଭୁ, କିନ୍ତୁ ବହୁତ ସୁନ୍ଦର ସବୁ ପ୍ରଭୁଜୀ। ପ୍ରକାରର ଅଛି, ସେମିତି ଆମେ ସଙ୍ଗେ ସଙ୍ଗେ ସେଇଟା ହଉଛି ସବୁ ହେଇପାରିବନି। ଆଜ୍ଞା ଏଇଟା ଆଜ୍ଞା କଣ କି, ପ୍ରଭୁଜୀ। କଣ ଗୋଟେ କବି ଆଉ ଜଣେ ଦାର୍ଶନିକ ଇଏ ସଙ୍ଗେ ସଙ୍ଗେ ଏରା କରିପାରିବେ। ଆଉ ଜଣେ ଭକ୍ତ ଯେତେବେଳେ ତାର ଭଗବାନଙ୍କୁ ଦେଖିଲେ ଆସିଯିବ। ଆମେ ହଉଛି ଭୌତିକତାକୁ ନେଇକି ଆମେ ସାଙ୍ଗେ ସାଙ୍ଗେ ଆମ ଭିତରେ ଇମାଜିନ କରିପାରିବାନି କି ଆମେ ତାକୁ ଚିନ୍ତା କରିବାନି କାହା ସହିତ କାହାକୁ ରିଲେଟେଡ କରିବା। ଯେମିତି କି ଆମେ ମୂର୍ତ୍ତିକା, ଜଳ, ଆକୁ କେମିତି ଆ ଭିତରେ ଯେମିତି କି ଆର ଆବରଣ ଆ ଆବରଣ ଆମେ ଚିନ୍ତା କରିଦେଲେ, କିନ୍ତୁ ତାର ଯୋଉ ସମ୍ପୂର୍ଣ୍ଣ ତତ୍ତ୍ୱ ଭିତରେ ରହିଲା, ସେ ତତ୍ତ୍ୱକୁ ଏ ତତ୍ତ୍ୱ ସହିତ ସବୁ ତତ୍ତ୍ୱ ସମାନ ଆସିବା ଦରକାର। କାରଣ ଆମେ ତତ୍ତ୍ୱକୁ ଯଦି ସମାନ ନ କରିବା, ଗୋଟେ ତତ୍ତ୍ୱ ଏପଟ ସେପଟ ହେଇଗଲା ମାନେ ସେଇଟା ହଉଛି ଭୁଲ ହେଇଯିବ। କାରଣ ସେଇଟା ହଉଛି ଆମେ ଯାହାବି କହିବା ସେଟା ହଉଛି ନିର୍ଭୁଲ ଭାବରେ କହିବାକୁ ପଡିବ। ତେଣୁ ବାସ୍ ଆମେ କିଛି ଜାଣିଗଲେ ଠିକ ଅଛି। ଯେମିତି କି ରସ ହଉ, ଚେତନା ହଉ, ଏମିତି କିଛି। ପ୍ରଥମେ ଆମେ ଦେଖିଲେ କଣ? ଖୋଳ। ଖୋଳଟାକୁ ଆମେ ନେଇପାରିବା କଣ? ଅହଙ୍କାର, ମନ ନେଇପାରିବା। ଧଳା ରସଟାକୁ ଆମେ ଚେତନା ଭକ୍ତି ସହିତ କରିପାରିବା। ପାଣିଟାକୁ ଆମର ଜୀବାତ୍ମା ଉପସ୍ଥିତି, ଆତ୍ମା, ପରମାତ୍ମା ଭଳି ନେଇପାରିବା। ଆଉ ଦେଖିବା ଆହୁରି କଣ କଣ ତାର ରହିଛି। କିନ୍ତୁ ବାସ୍ତବରେ ସେଇଟା ପ୍ରକୃତ ପରିଚୟ ହିଁ ହଉଛି ଜୀବାତ୍ମା, ନିତ୍ୟ ଅଂଶ। ତେଣୁ ସିଏ ବି ମଧ୍ୟ ସବୁ ପ୍ରକାର ଅଛି। ତଥାପି ଚେଷ୍ଟା କରିବି ପ୍ରଭୁ। ହରେ ହରେ ସମ୍ପୂର୍ଣ୍ଣ କୃଷ୍ଣ ପ୍ରଭୁଜୀ। ବିବରଣୀ ଦେଇପାରୁନି, ତଥାପି ନାଇଁ ପ୍ରଭୁଜୀ, ଜ୍ଞାନ ସଙ୍ଗେ ପ୍ରଭୁଜୀ ବହୁତ ସୁନ୍ଦର ପ୍ରଭୁଜୀ। ଆକ୍ଚୁଆଲି ବହୁତ କୋରିଲେଟ ହେଇଗଲା ପ୍ରଭୁଜୀ। ଆକ୍ଚୁଆଲି ମାନେ 70% କୋରିଲେଟ ହେଇଗଲା, ଆଉ କିଛି 30% ଯାହା ଅଛି ପ୍ରଭୁଜୀ, ଏମାନେ କ୍ରମବର୍ଦ୍ଧିଷ୍ଣୁ ଯେମିତି ଆପଣ ବୁଝେଇଲେ କି ଧୀରେ ଧୀରେ ହିଁ ମାନେ ମାନେ ସୂର୍ଯ୍ୟଙ୍କର କିରଣ, ତାପରେ ଆମେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେବା ପାଇଁ ହେଲେ ଆମକୁ ଆବଶ୍ୟକ ସେମିତି ସେମିତି ପ୍ରଭୁଜୀ, ଏଇଟା ଗୋଟେ କେବଳ ମାଧ୍ୟମ ହିଁ ପ୍ରଭୁଜୀ ଚାଲିଛି। ଆଉ ଏମିତି ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁଜୀ। ଆଉ ପ୍ରଭୁଜୀ ଟିକେ ମୁଁ କହିବା ପାଇଁ ଚାହୁଁଛି, ସମସ୍ତେ ପ୍ରଶ୍ନ ପଚାରିଲା ପରେ ମତେ 2 ମିନିଟ୍ ଦେବେ, ମୁଁ ଟିକେ କହିବି ପ୍ରଭୁ। ହଁ, ଆପଣ କହୁନାହାନ୍ତି। ଆଉ କାହାର କିଛି ପ୍ରଶ୍ନ ରହିଛି କି, କିଏ ପଚାରିବା ପାଇଁ ଚାହୁଁଛନ୍ତି? ପ୍ରଭୁଜୀ ଆପଣ କୁହନ୍ତୁ। ହଁ ଠିକ ଅଛି ପ୍ରଭୁ, ଆପଣ ପଚାରନ୍ତୁ, କଣ କଣ ଆପଣ କହିବାର ଅଛି? ହଁ, ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଉପସ୍ଥିତ ସମସ୍ତ ଭକ୍ତ ବୃନ୍ଦଙ୍କୁ ଦଣ୍ଡବତ ପ୍ରଣାମ। ଆଜି ହଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆଉ ଆମେ ଭକ୍ତ ବୃନ୍ଦ, ସମସ୍ତ ଭକ୍ତ ବୃନ୍ଦଙ୍କ ତରଫରୁ ଇସ୍କନ ମାଙ୍ଗଲୋରର ଯୋଉ କାର୍ଯ୍ୟକ୍ରମ କରାହଉଛି ପ୍ରଭୁଜୀ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଏତିକି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିପାରିବା, ରାଧାରାଣୀଙ୍କ ନିକଟରେ ପ୍ରାର୍ଥନା କରିପାରିବା କି ଏଇ କାର୍ଯ୍ୟକ୍ରମ ଆମର ଆହୁରି ଆଗକୁ ଯାଉ, ଆଉ ଆମେ କିଛି ଏଠୁ ଶିଖୁ ଆଉ ନିଜର ଜୀବନରେ ପ୍ରୟୋଗ କରୁ, ଆଉ ସମସ୍ତ ଜୀବ ଜଗତରୁ ଏଥିରେ ମାନେ କଲ୍ୟାଣ ସାଧନ ଯେମିତି ହବ ସେମିତି ଆମେ କିଛି କରିପାରୁ, ଯାହାଫଳରେ ଆମର ଯୋଉମାନେ ଗୁରୁବୃନ୍ଦ ଅଛନ୍ତି ସେମାନେ ସମସ୍ତଙ୍କର ମଙ୍ଗଳ କାମନା କରିକି, ମୁଁ ଗୋଟେ ଛୋଟିଆ ଖାଲି ମାନେ ଗୁରୁ ମନ୍ତ୍ର ମାନେ ବନ୍ଦନା କରିବି। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପଦಂ, ମନ୍ତ୍ର ମୂଳଂ ଗୁରୁବାକ୍ୟଂ, ମୋକ୍ଷ ମୂଳ ଗୁରୁ କୃପା। ପ୍ରଭୁ ଏତିକି ଆଶା କରୁଛୁ ଆମେ ସମସ୍ତେ ଭକ୍ତବୃନ୍ଦ, ଉପସ୍ଥିତ ସମସ୍ତେ ଭକ୍ତବୃନ୍ଦ, ଆପଣମାନଙ୍କ ଠାରୁ ଏଇଆ କାମନା କି ଆମମାନଙ୍କର ଚଲାପଥ ସୁଗମ ହଉ, ପ୍ରଭୁ ଶ୍ରୀକୃଷ୍ଣ ଆମକୁ ସଦ୍ଗତି ପ୍ରଦାନ କରନ୍ତୁ, ଆଉ ସବୁବେଳେ ସଦ୍ମାର୍ଗ ଦିଅନ୍ତୁ, ଆଉ ସମସ୍ତ ଭକ୍ତବୃନ୍ଦଙ୍କର ଉନ୍ନତିରୁ ଉନ୍ନତ ହଉ, ଭକ୍ତି ପଥ ସୁଗମ ହେଉ। ଏଇ ପ୍ରକାର କାର୍ଯ୍ୟକ୍ରମ କରିକି ଆମର ଯୋଉ ମାନେ ଆତ୍ମାକୁ ଆପଣ ଆଲୋକିତ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁଜୀ। ଆଉ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆଉ ମୁଁ ଆଶା କରୁଛି କି ସମସ୍ତେ ନିଜର ମାନେ ଶାରୀରିକ, ମାନସିକ ଆଉ ଯୋଉ ଯୋଉ ଯେମିତି ଯେମିତି ଅବସ୍ଥା ଅଛନ୍ତି, ସମସ୍ତଙ୍କର ଉନ୍ନତିରୁ ଉନ୍ନତ ହଉ। ହରି ବୋଲ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ, ପ୍ରଣାମ, ହରି ବୋଲ। ହରି ବୋଲ ହରେ ପ୍ରଭୁ। କୃଷ୍ଣ ପ୍ରଭୁଜୀ। ଦିନବତୀ ପ୍ରଭୁଜୀ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଆମ ତରଫରୁ କୃତଜ୍ଞତା ଜଣେଇଥିବାରୁ। ବହୁତ ସୁନ୍ଦର କହିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। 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 ପ୍ରଭୁ। ପ୍ରଭୁଜୀ। ହରେ କୃଷ୍ଣ, ଧନ୍ୟବାଦ ହରେ ପ୍ରଭୁ। କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସାଦର ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଆମେ ପ୍ରଭୁ ତ ବହୁତ ସୁନ୍ଦର ଭାବରେ କହିଲେ, ଯାହାବି ଆମେ କୌଣସି ସେମିତି ଯୋଗ୍ୟ ନୁହଁ, ତଥାପି ଯାହାବି କିଛି ଆମେ ଜାଣିଛେ, ସେଇ ଜ୍ଞାନର ବର୍ଦ୍ଧିଷ୍ଣୁ ନିମନ୍ତେ କେବଳ ଏହା ହିଁ ଆମେ ସବୁ ନିଜ ନିଜର ଭକ୍ତିକୁ ବୃଦ୍ଧି କରିବା ପାଇଁ ଇଏ କେବଳ ପ୍ରଚେଷ୍ଟା। ସେମିତି କାହାର କୌଣସି ପ୍ରକାରର ଆମର ସେତିକି ଯୋଗ୍ୟତା ନଥାଇ ମଧ୍ୟ ଆମେ କିଛି ଜ୍ଞାନର ଆଲୋଚନା ଏଠି କରୁଛେ। କେହି ଏଠି ଜ୍ଞାନ ବାଣ୍ଟୁନେ, କେବଳ ନିଜ ନିଜ ଭିତରେ ଜ୍ଞାନର ପରିସରକୁ ବୃଦ୍ଧି କରିବା ପାଇଁ ଆମେ ଏରା ସବୁ ଚେଷ୍ଟିତ ସବୁବେଳେ। ଯାହାବି କିଛି, ଯାହାବି ଯେତିକି ଯିଏ ବି ଯାହା କିଛି ଜାଣିଛନ୍ତି, ଆମେ ସମସ୍ତେ କିଛି କିଛି ଆଲୋଚନା କରୁଛେ। ତା ମାଧ୍ୟମରେ ହିଁ ଆମର ଭକ୍ତି ଆଗକୁ ଅଗ୍ରଗତି କରିବ। ସବୁବେଳେ ବିଭିନ୍ନ ପ୍ରକାରର ବାଣୀ ଆମେ ଶୁଣୁଛେ, କିନ୍ତୁ ତାହା ଭିତରେ ଆମକୁ ଧୈର୍ଯ୍ୟ ରଖି ଏହି ପରମ୍ପରା, ଏହି ଗୁରୁବାକ୍ୟ, ତାହା ସହିତ ବି ମଧ୍ୟ ଆମକୁ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ କର୍ମ କରି ପ୍ରତ୍ୟେକ ସମୟରେ ଭଗବାନଙ୍କର ମନନ ଚିନ୍ତନ ଯେ ଯେଉଁ ଦୁର୍ଲଭ ଜନ୍ମ ଆମେ ପ୍ରାପ୍ତ କରିଛୁ, ସେହି ଦୁର୍ଲଭ ଜନ୍ମରେ ବି ମଧ୍ୟ ମନୁଷ୍ୟ ଜନ୍ମ ପ୍ରାପ୍ତ କରି ଭଗବାନଙ୍କୁ ପାଇବା ପାଇଁ ଯୋଉ ମାର୍ଗକୁ ଆମେ ବର୍ତ୍ତମାନ ଆପଣେଇ ଦେଇଛେ, ତାହାଠାରୁ ଆଉ କିଛି ବଡ ନୁହେଁ। ତେଣୁ ଏହା ହିଁ ହଉଛି ବାସ୍ତବରେ ଦୁର୍ଲଭ। ତେଣୁ ଯେକୌଣସି ପରିସ୍ଥିତି ଆସୁ, ସବୁ ପରିସ୍ଥିତିରେ ସାମ୍ନା କରି ଏଇଭଳି ପଥକୁ ପରିତ୍ୟାଗ ନ କରିବା, ଏହା ହିଁ ହଉଛି ଆମ ପାଇଁ ଏକ ପଥ ପ୍ରଦର୍ଶକ ସାଜିବ। ଆମେ ଯାହା ବି କିଛି ହେଇଯାଉ, ଏଇ ପଥକୁ ଆମେ ତ୍ୟାଜ୍ୟ କରିବା ନାହିଁ। ଠିକ ଅଛି, ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद महाराज की जय। संवेद गौर भक्त वृंद की जय, श्री जय। शबनिषद की जय, जय। श्रीमद महारानी की जय, कृष्ण कन्हैया जय। लाल की जय, भक्ति देवी की जय। जय, तुलसी महारानी की जय, संवेद जय। गौर भक्त की जय जय। प्रभुपाद की जय प्रभु जी। हरे ଜୟ कृष्ण। ପ୍ରଭୁପାଦ। ହରେ କୃଷ୍ଣ ପ୍ରଭୁଜୀ। ହରେ ହରେ କୃଷ୍ଣ। କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଣାମ। ପ୍ରଭୁ, ଧନ୍ୟବାଦ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ପ୍ରଣାମ ହରି ପ୍ରଭୁ। ବୋଲ। ହରେ ହରି କୃଷ୍ଣ। ବୋଲ, ହରେ ହରି ବୋଲ। କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହରି ବୋଲ, ହରି ବୋଲ।